गुड इवनिंग फ्रेंड्स, जल्दी पड़े आस लाइव को। गुड इवनिंग फ्रेंड्स, जल्दी प्लीज पड़े आस लाइव को। लाइव क्लास स्टार्ट कर केते जना भी आसिलो रिप्ले दियो प्लीज। जल्दी रिप्ले दियो। ओके स्वाधीन साहू, गुड इवनिंग। तुम सब आज आज ही फास्ट आसो। थैंक यू स्वाधीन साहू। तुमको देखा जाऊ। हाँ गुड इवनिंग, गुड इवनिंग तन्मय जना। ओके जय हिंद, जय हिंद, जय हिंद, जय हिंद। स्वाधीन साहू देखा जाऊ। स्वाधीन साहू यस यस, राकेश कुमार साई हाय, गुड इवनिंग तुमको। एम्पावरिंग इंडिया रे आपको स्वागत। राकेश कुमार स्वाई हाय। प्लीज तुम मैंने टी सेयार करो जे भिडियोटा को अधिक अधिक मात्रा पिला टी जॉइन करूँ, तार भी इंटरेस्ट भी लगे क्लास करिया पाई। संबित प्रधान वेलकम। संबित प्रधान तुम कौन वेलकम आसला प्रथम रु। जय हिंद, जय हिंद। कालीर पिला अल्प टिके डाउट थिला हला, तो से आज जस्ट आउ टिके जस्ट रिप्ले करदेवि यटा को हला, एटा टिके ये करदेवि तापर हटु आमे स्टार्ट करिया इकोनॉमिक्स क्लास। ओके ओके ओके, हैप्पी फ्रेंडशिप डे। पुणी तुम सार कहीं लिखिल जदि फ्रेंडशिप डे लिखिल। ओके छः जन मात्र लाइव अच्छा, आउ चार जन खंडे आसतु आम क्लास स्टार्ट करिया। ओके दस मिनिमम हो गला आम स्टार्ट करना क्लास। कालीर क्लास जो मैंने भी देखी न प्लीज देखी नब, मुझे भल भाव बुझे आज जस्ट टी एट रिकैप करदेवि कहीं ना जन पिला हेवी डाउट था, हेवी टिके नुए हेवी डाउट था, तो ये जो आज चार जन पिला कमी कौन करके आ सेयार करूँ भिडटा को जहाँफल पिला सी जड़े कमीगला। ओके ओके चल कि असुविधा ना, जिते जन भी क्लास करिए जस्ट आम आउ टे व्वेट कराया क्लास स्टार्ट कर। पिला कमी कमी जा। संतोष कुमार पुष्टि गुड इवनिंग आसिलु एबे। गुड संतोष कुमार पुष्टि, तुम क्लास अटेंड कर सब दिन भल हम। ओके सब पिला लाइक कर। ओके राकेश कुमार स्वाई थैंक यू, थैंक यू। लाइव लाइक न कर तुम सेयार कर जोटा कि फायदा हे बुझ पार, तो जिते फ्रेंड्स मानक चाहिए बोले सेयार कर पार। आजिकल तो सब पबजी में एवं भी मुझे फिल्ड को जाऊँगी खाली पबजी पिला देखुची दिन रात पबजी पबजी खेलु, पबजी खेल की आखि वेस्ट कर पावर बुझिपाल, तो खेल किसी ना आखि पावर टा कमी पुणी मेडिकल जितने कटे से सब पबजी निशा बाहर पड़ो। समस्ते रनिंग कर, रनिंग समस्त करूँ के रनिंग के राउंड मारुच के मीटर नाखे मारुच डेली मेनसन कल फ्री फायर। हाँ हाँ स्वाधीन साहु ओके फ्री छाड़ फ्री फायर कते मीटर नाखे रनिंग कर सब दिन सका रनिंग बहुत इम्पोर्टेंट सर। आज मोर गाँ ओ टिकेश्वर गाँ पड़िया को आसला पुलिस। अच्छा अच्छा हाँ हाँ ठीक अच्छे किसी ना पल बारह मीटर स्वाधीन साहू आगे कह दे कि शहे मीटर खंडे कर मार एक षोलश मीटर प्लस मार दी किलोमीटर मार स्वाधीन साहू। संबित प्रधान, संबित प्रधान ही पड़े। अच्छा ठीक अच्छे आम क्लास स्टार्ट करिया, तो क्या अपेक्षा न कर क्लास स्टार्ट करिया। ओके इंद्रजित किसान, मु भावुची इकोनोमिक्सटा एबे कर दौर लास्ट जहाँ डाउट थी पूर्व क्लासटा हेटा आम स्टार्ट करिया। ओके इकोनोमिक्स क्लासटा मुझे बर्तमान सांगे सांगे स्टार्ट कर दूसरी इकोनोमिक्स। इकोनोमिक्स गोटे मिनट वेट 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 हाँ ठीक अच्छे देखा जाऊ देखा जा मत कह देखा जा देखा जा
हाँ 3 किलोमीटर ठीक अच्छे सर मुझे 3 किलोमीटर ओके ओके इंद्रजित किशन 11 मिनट हाँ गुड गुड बहुत बढ़िया ठीक अच्छे रनिंग जारी रख जिते बाहर पोस्ट बाहर तेल आराम से करा है इकोनोमिक्स कल ठू 2 किलोमीटर ओके ओके ठीक अच्छे स्वाधीन साहू ओके 4 जन लाइव अच पांच जन लाइव अच प्लीज लाइव रे रहा चेस्टा कर 5 जन को भी पढ़ाई देवी किसी असुविधा ना 6 जन ओके ओके हाउ द जोस फास्ट कह जोस कमी अच्छे तुम पाखे हाउ द जोस हाउ द जोस फ्रेंड्स फ्रेंडसीप डे कह दिव तुम जोस कमी अच्छी हाउ द जोस ओके स्वाधीन साहू हाय भेरी हाय टिकेश्वर महंत भेरी हाय गुड ये जोस रख सुपर समीर प्रधान सुपर हाय समीर प्रधान सब कमेडी कर चलो हाउ एम स्टार्ट करवा इकोनोमिक्स क्लास यहाँ मन रख फास्ट क्लास आम चेस्टा कर मैंने 6टा क्वेश्चन मो पाखे अच्छे है 6टा क्वेश्चन मुझे इंपोर्टेंट इंपोर्टेंट जितकी जी डी लेवल है ग्रुप डी लेवल मैंने ग्रुप डी कहूँ जी डी लेवल से ही क्वेश्चन डिस्कशन करा आम आईएएस फाइएस क्वेश्चन इडू सियाडू भी जबानी है जितकी आवश्यक मुझे करेबी है कहीं आते डाउट पचारे मुझे क्लीयर करदेवी है कहीं आउ कहानी क्वेश्चन इजी लेवल हो जाए ना ना सब मुझे जाणी करुच्ची मैंने एयरफोर्स लेवल पर्यटन मुझे आणुची बुझ पार तो एयरफोर्स गोटे क्वेश्चन पढ़ू कौ वर्ष ना कौन कौ वर्ष पढ़ूनी किसी असुविधा ना कि तुम क्लास अटेंड कर संबित प्रधान बुझे तो हाउ स्टार्ट करा ओके फास्ट क्वेश्चन हूँ हु इज द फादर ऑफ इकोनॉमिक्स इकोनॉमिक्स मैंने कौन तो इकोनॉमिक्स तो इकोनॉमिक्स ना कौन आर्ट्स पे पढ़ुं इकोनॉमिक्स अर्थशास्त्र अर्थ अर्थशास्त्र है अर्थशास्त्र मान अर्थशास्त्र बापा है झगड़ा कौन मुझे कहना हिंदी क्या कहुए इकोनॉमिक्स बापा भी कहुए संबित प्रधान कार्ल मार्क्स नो रॉन्ग आंसर संबित प्रधान कार्ल मार्क्स कौन कौन करते आम सब नेक्स्ट क्वेश्चन करा एवं सब ये सस्पेंस रखुच संबित प्रधान ओके मैंने इकोनॉमिक्स बापा भी क्या कहुए ये देख आटम स्पीड देख पार ना नहीं देखा इकोनॉमिक्स बुझ तो इकोनॉमिक्स इकोनॉमिक्स मैंने जापार नदी जी है मुझे नर्माली कहे बेपार बेपार को ही कहते इकोनॉमिक्स बुझिपाल ना ना इकोनॉमिक्स बेपार नर्माली वाणिज्य कारबार करवा बेपार करवा फोटो साइड्रे अच्छी हाँ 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 ठीक अच्छे तुम देखे एडे बड़ फोटो है बेपारटा को नर्माली आम कहे इकोनॉमिक्स बुझिपाल ना ना री आंसर एवं मन रख तो देखु तो कि मुड़ा छुट्टी रखी स्टाइल ओके ओके आर्मी रे यहाँ स्टाइल करके जीवन आगे मार्ड मोटे तले पड़ी ओके नेक्स्ट क्वेश्चन जा सरी कमेडी थी ओके इंडियन इकोनॉमिक्स इज क्वेश्चन पचारा इंडियान इकोनोमिक्स इज यार आंसर मुझे बुझेदेवी यस सर इंद्रजित किशन ओके ओके ये आंसर दिख इंडियान इकोनॉमिक्स इज सोशलिस्टिक इकोनॉमिक गांधीयन इकोनॉमिक मिक्स्ड इकोनॉमिक ना फ्री इकोनॉमिक मैं यार मीनिंग सब जगह बुझेबी है मिक्स्ड इकोनॉमिक माने कौन सब बुझेबी तुमको है इंडियन इकोनॉमिक इज नर क्वेश्चन आंसर दियो इंडियन इकोनॉमिक्स इज सोशलिस्टिक इकोनॉमिक गांधीयन इकोनॉमिक्स मिक्स्ड इकोनॉमिक गुलाती इंद्रजित किशन गुलाटी मैं बुझेलानी टिकेश्वर महंत सोशलिस्टिक इकोनॉमिक्स ए ओके गांधीयन संबित प्रधान तुम्हें बुझाप चेस्टा कर तुमको पूरा बहुत बढ़िया डीपली बुझेदेवी है ओके गांधीयन ना मिक्स्ड इकोनॉमिक ना फ्री इकोनॉमिक्स आंसर बोध समस्त आसगला अब मुझे बुझाई चेस्टा करके देख ए हाँ मुझे बुझेदे देख मु प्रथम कहे इंडियन इकोनॉमिक्सटा ये करूँगा देख तप लिखा सोशलिस्ट सोशियाल मैंने जानते कौन जो एवं वार्ड शुण सोशियाल डिस्टेंस मैंने सोसाइटी हाँ ना आम मैंने जो लोक मैंने कहे मैंने मुझे इंडियन इकोनॉमिक्स है मैंने सोशलिस्ट मैंने कौन मैंने लोक मई सब कम करमी धरन दिटंकिया नवीन चाउल जो कह टिया चाउल है बुझापा चेस्ट कर टंकिया चाउल जमी कहे मैंने निजे कह नवीन पट्टनायक तो चाउल मूल्य 20 टाँचा चाषी तो बिकुच 20 टाँचा ना चाषी तो बिकुच 20 टाँचा सी निजे कौन करुच्ची है बुझापा चेस्टा कर निजे 20 टाँचा किणिकी सी निजे 19 टाँचा है 19 टाँचा सेन्टर दौर ना ये दौर मुझे किसी कहूनी सी 19 टाँचा कौन करुच्ची ना निजे दौड़ दौर है 19 टाँचा को इंग्लीश्रे कहते सब्सीडी सब्सीडी बुझ पारा ना ना सब्सीडी दौड़ 19 टाँचा है आउ निजे टाँटा तुम देखिए किणुच है यू कौन कह जाए सोशलिस्ट मैंने सोसाइट से कम कर बुझे ना ना सोसाइट से कम कर गोटे एक्जाम लौज है तो शुण गोटे लोन लोन जो तुम जो किणुच लोन कौन है लोन 1.5 लाख टाँह कि लक्ष टाँह माफ करदेनी
ତାମାନେ କ'ଣ ସେ ତୁମକୁ ସବସିଡ଼ି ଦେଉଛି, କ'ଣ ଦେଉଛି ସବସିଡ଼ି। ସମୀର ପ୍ରଧାନ ଭଲରେ ଦେଖୁ ବୁଝୁଥା ହେଲା, ସବସିଡ଼ି ଇକୋନୋମିକ୍ ଟର୍ମସ୍ ହେଲା, ସବସିଡ଼ି ହେଲା ବୁଝିପାରିଲା ମାନେ ସବସିଡ଼ି ଦେଇଦେଉଛି ହେଲା। ତୁମେ ସବସିଡ଼ିଟାକୁ ଭିକ ଭାବ କି ଯାହା ହେଉଛ ଭାବ ହେଲା, ସବସିଡ଼ି ଦେଇଦେଉଛି ବୁଝିପାରିଲ ତ। ଏବେ ଆସିଲା ଗାନ୍ଧିଆନ ଇକୋନୋମିକ୍ସ, ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କ ୱାର୍ଡ଼ରୁ ଆସିଛି ଗାନ୍ଧୀ ହେଲା। ତୁମେ ନିଜେ ବୁଝିବା ପାଇଁ ଚେଷ୍ଟା କର, ଏ ଯେଉଁ ମହାତ୍ମା ଗାନ୍ଧୀ, ଗାନ୍ଧିଆନ ମାନେ କ'ଣ, ମହାତ୍ମା ଗାନ୍ଧୀ କହୁଥିଲେ ଯେଉଁ ପର୍ଯ୍ୟନ୍ତ ଆମ ଗାଁ ମାନେ ଡେଭଲପ୍ ହେଇନାହାନ୍ତି ହେଲା, ସେଇ ପର୍ଯ୍ୟନ୍ତ ଆମ ଦେଶ କେବେ ଡେଭଲପ୍ ହେବ ନାହିଁ ହେଲା। ତୁମେ ନିଜେ କହୁନ, ଆମେ ଇଣ୍ଡିଆରେ ଖାଲି କ'ଣ ଗାଁମାନଙ୍କୁ ଦିଆହେଉଛି ଅଧିକ ପଇସା ଡେଭଲପମେଣ୍ଟ କରିବା ପାଇଁ? ହଁ ମୁଁ ବୁଝୁଛି ରାକେଶ୍ୱର ସ୍ୱାଇଁ, ମୁଁ ତୁମକୁ ସବସିଡ଼ିଟା ବୁଝୁଛି, କିଏ କ'ଣ ଦେଉଛି ମୁଁ ସେଟା କହୁନି। 18 ଟଙ୍କା 19 ଟଙ୍କା କିଏ ଦେଲା, ସେଣ୍ଟର କି ଷ୍ଟେଟ୍ ରାଜ୍ୟ ନବୀନ ଦେଉଛି ହେଲା, ଜେଲ୍ ତ ଗୋଟେ ଦେଉଛି ବୁଝିପାରିଲା ନା ନାହିଁ, ସେଟା କହୁଛନ୍ତି ସବସିଡ଼ି। ଗାନ୍ଧିଆନ ଇକୋନୋମିକ୍ ମାନେ ମହାତ୍ମା ଗାନ୍ଧୀ ଯେଉଁ କହିଥିଲେ ହେଲା, କେବଳ ଗାଁମାନଙ୍କର ଏରିଆରେ ହେଲା ଆମେ କ'ଣ କରିବା, ଗାଁମାନଙ୍କ ଏରିଆରେ ବୁଝିପାରୁଛ ନା ନାହିଁ, ଗାଁମାନଙ୍କୁ ଅଧିକ ଡେଭଲପମେଣ୍ଟ କରିବା ହେଲା ହେଇଟା। କିନ୍ତୁ ଆମ ଇଣ୍ଡିଆରେ ତୁମେ ନିଜେ କୁହ, ସହରମାନେ ତ ଆମେ ଦେଖୁଛେ ତ ସହରମାନେ ବି ଡେଭଲପ୍ କରୁଛନ୍ତି, ଗାଁମାନେ ବି ଡେଭଲପ୍ କରୁଛନ୍ତି ବୁଝିପାରିଲା ନା ନାହିଁ। ଗାଁମାନଙ୍କରେ ପାଣି ଆସୁଛି, ସହରମାନଙ୍କୁ କ'ଣ ପାଣି ଆସିବା ପାଇଁ ଟ୍ୟାପ୍ ୱାଟର୍ ଦେଉନି, ଅଧିକ ଦେଉଛି ବୁଝିପାରିଲା ନା ନାହିଁ, ହେଟା ତ ଆମର ଏଇଟା ବି ରଙ୍ଗ ଆନ୍ସର୍ ହେଇଗଲା ବୁଝିପାରିଲା ନା ନାହିଁ। ତେବେ ଆସିଲା ମିକ୍ସଡ଼ ଇକୋନୋମି, ମିକ୍ସଡ଼ ମାନେ କ'ଣ କହିଲ, ଯେଉଁଠିକି ହେଲା ନିଜେ ଭାବ ହେଲା, ଯେଉଁଠି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଦୁଇଟା ଯାକ ମିଶିକି କାମ କରିବେ ବୁଝିପାରିଲା ନା ନାହିଁ, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ହେଲା ବୁଝିବା ପାଇଁ ଚେଷ୍ଟା କର। ଏଇଠି ଦେଖ ଏଇ ଫଟୋଟା ଯିଏ ଦେଖିବି, ଏଇ ଫଟୋଟା ବୁଝିପାରୁଛ ତ, ଏଇ ଫଟୋ ଦେଖାହେଉଛି ତ, ଦେଖ କ'ଣ ଦେଖାହେଉଛି, ମିକ୍ସଡ଼ ଇକୋନୋମି ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି। ଓକେ ଓକେ, ହଁ ମୁଁ ତୁମେମାନେ ସବୁ ସି ଏବେ ଦେବ ହେଲା, ସନ୍ତୋଷ କୁମାର ପୃଷ୍ଟି ଯେଉଁ ମୋତେ ଦେଖା ହେବାଟାକୁ ପିଟି ଧରିବି, ଆନ୍ସର୍ ଏ ତୁ କେତେଥର ପଢ଼େଇଛି ସନ୍ତୋଷ କୁମାର ପୃଷ୍ଟି, ଏଇଟା ଦେଖ, ଏଇଟା ଦେଖ ଦେଖିପାରୁଛ, ଆର୍ମି ଲୋକ ସବୁ ଏ ଯେଉଁ ହତିଆର ସବୁ ଧରିନାହାନ୍ତି, ହତିଆର ନିଜେ ଭାବ ହେଲା, ଏ ଯେଉଁ ହତିଆର ସବୁ ଧରିଛି ହେଲା, ହଁ ଠିକ୍ ଅଛି, ହତିଆର ଯେତିକି ସବୁ ଧରିଛି, ବନ୍ଧୁକ ଫନ୍ଧୁକ ଧରିଛି ହେଲା, ତୁମେ ଭାବନି ଯେ ଏରାକୁ ଆମ ଗଭର୍ଣ୍ଣମେଣ୍ଟ ତିଆରି କରୁଛି ହେଲା, ଏରା ସବୁ ଗୋଟେ ଗୋଟେ ପ୍ରାଇଭେଟ୍ କମ୍ପାନୀ ତିଆରି କରୁଛନ୍ତି ନା ବୁଝିପାରୁନି, ହଉ ଠିକ୍ ଅଛି। ଏବେ ଦେଖ ଏଇଟା ମୁଁ ତୁମକୁ କ'ଣ କହୁଛି, ଦେଖ ଏଇ ଯେଉଁ ବୋଫର୍, ଏଇ ଯେଉଁ ଯେତିକି ସବୁ ଅଛି ଗନ୍ସ ଫନ୍ସ ହେଲା, ଏଇ ମନେ ରଖ ଏରା ସବୁ କିଏ ତିଆରି କରୁଛି ନା ପ୍ରାଇଭେଟ୍ ଲୋକ, ପ୍ରାଇଭେଟ୍ କମ୍ପାନୀ ସବୁ ତିଆରି କରୁଛି ବୁଝିପାରିଲା ନାହିଁ ହେଲା। କିନ୍ତୁ ତାପରେ ଆମ ଗଭର୍ଣ୍ଣମେଣ୍ଟ ବି କିଛି ଗୋଟେ ଦେଉଛି ବୁଝିପାରିଲା ନାହିଁ, ହେଇ ଯୋଗୁଁ ମାନେ ବୁଝିବା ପାଇଁ ଚେଷ୍ଟା କର, ପବ୍ଲିକ ପବ୍ଲିକ ମାନେ କ'ଣ ପ୍ରାଇଭେଟ୍ ସରି ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଆଉ ପ୍ଲସ୍ ପ୍ରାଇଭେଟ୍ ସେକ୍ଟର ମିଶିକି ଯେଉଁଟା କାମ କରିବେ ସେଇଟାକୁ କୁହନ୍ତି କ'ଣ, ମିକ୍ସ ଇକୋନୋମି ବୁଝିପାରିଲା ନା ନାହିଁ। ଆଉ ଏଇଟା ଦେଖ ଏଇ ଯେଉଁ ଏଇ ଏଇ ଯେଉଁ ଏଇଟା ଅଛି ହେଲା, ଏଇଟା ଆର୍ମିର ଯେତିକି ସବୁ ଗନ୍ ଅଛି, ଏଇ ଯେଉଁ ଟ୍ୟାଙ୍କ ଫେରେନ୍ ସବୁ ତିଆରି କରୁଛନ୍ତି, ସବୁ ପ୍ରାଇଭେଟ୍ କମ୍ପାନୀ ତିଆରି କରୁଛନ୍ତି ଆଉ ବୁଝିପାରିଲା ନାହିଁ, ଯେ ପ୍ରାଇଭେଟ୍ କମ୍ପାନୀ ତିଆରି କରୁଛନ୍ତି, ହଁ ଠିକ୍ ଅଛି ସନ୍ତୋଷ କୁମାର ବୋଲି ମଜା କରୁଥିଲି ହେଲା। ଦେଖ ପ୍ରାଇଭେଟ୍ କମ୍ପାନୀ ତିଆରି କରୁଛନ୍ତି ନା ନାହିଁ ହେଲା, ଏଇଟା ହେଉଛି କ'ଣ ମିକ୍ସ ଇକୋନୋମି, ଯେଉଁଠାରେ ସରକାରୀ କାମ କରୁଥିବ ପ୍ଲସ୍ ବେସରକାରୀ ସଂସ୍ଥା ବି କାମ କରୁଥିବ ହେଲା ବୁଝିପାରିଲା ନା ନାହିଁ। ଆଉ ଗୋଟେ ଏକ୍ସାମ୍ପଲ୍ ଦେଉଛି, ଧରିନିଅ ରେଲୱେରେ ତୁମେ ଯାଉଛ ବୁଝିପାରିଲା ନାହିଁ, ତୁମେ ମୁଁ ଆମ ଢେଙ୍କାନାଳ କଥା କହୁଛି, ଆମ ଢେଙ୍କାନାଳ ଜିଲ୍ଲା ଭୁବନେଶ୍ୱର ଆମେ ଯାଉଛୁ ହେଲା, 50 ଟଙ୍କାରେ ନୁହେଁ 15 ଟଙ୍କାରେ ଆମେ ଭୁବନେଶ୍ୱର ପଳାଉଛୁ ହେଲା, ଯଦି ଟିକେ ବି ନ କରିବୁ ଟ୍ରେନ୍ରେ ଫ୍ରିରେ ବି ଆମର ବି ବହୁତ ପିଲା ଯାଉଛନ୍ତି ହେଲା, ସେଥିରେ କିଛି ଟେନସନ୍ ନାହିଁ ହେଲା। ମୁଁ ତୁମକୁ କହୁଥିଲି ଯେ ହଁ ଧରିନିଅ ହେଡ଼ ଯେଉଁ ଯେତିକି ସବୁ ନାହାନ୍ତି, ଯେଉଁ ଦେଖିବା ଗୋଟେ ଝାଡ଼ୁ ଝାଡ଼ୁରେ ଓଳଉଥିବେ ଗୋଟେ ବୁଝିପାରିଲ ନା ନାହିଁ, ଗୋଟେ ଝାଡ଼ୁରେ ଓଳଉଥିବେ, ତାପରେ ଏଠୁ ଫିନାଲ ନେଲେ ପକାଉଥିବେ ହେଲା, ହେରା କ'ଣ ହେରା ପ୍ରାଇଭେଟ୍ ଲୋକ ନା ଆଉ ହେରା କଣ୍ଟ୍ରାକ୍ଟ ନେଇକି କରିଛନ୍ତି ନା ଆଉ ହେଲା ନା ବୁଝିପାରିଲ ନା, ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ହେଲା, ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଯେଉଁଠି ମିଶିଯିବେ ସେଇଟାକୁ କହନ୍ତି ମିକ୍ସଡ଼ ଇକୋନୋମି, ନା କାହାର ଡାଉଟ୍ ହେଲା କୁହ, ସେଇଟାକୁ କହନ୍ତି କ'ଣ କହନ୍ତି ମିକ୍ସଡ଼ ଇକୋନୋମି, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଗୋଟେ ମିକ୍ସଡ଼ ଇକୋନୋମି ହେଲା ବୁଝିପାରିଲ ତ, ଇଣ୍ଡିଆନ ଇକୋନୋମି ଗୋଟେ ମିକ୍ସଡ଼ ଇକୋନୋମି ହେଲା, ଠିକ୍ ଅଛି ଓକେ। ସମସ୍ତଙ୍କର ଆନ୍ସର୍ ହେଲା, ଯିଏ ବୁଝିପାରିଲେ ବୋଲେ ଟାଇପ୍ ୟେସ୍, ୟେସ୍ କର, ବୁଝିପାରିଲେ ମୁଁ ଜାଣିବି ଯେ ୟେସ୍ ଟାଇପ୍ କର, ଓକେ। ସୁଧାଂଶ ସାହୁ ଆମର ଡାଉଟ୍ କ୍ଲିୟର ଲାଷ୍ଟ ଦେଲେ କହିବ, ମୁଁ କରିବି ହେଲା, ଟିକେ ସର ସ୍ୱାଇଁ ୟେସ୍ ୟେସ୍ ଓକେ। ଆଉ ଗୋଟେ ଫ୍ରି ଇକୋନୋମିକ, ଫ୍ରି ଇକୋନୋମି ମାନେ ଜାଣିଛ କ'ଣ, ଫ୍ରି ଇକୋନୋମିକ୍ସ, ଫ୍ରି ଇକୋନୋମିକ୍ସ, ଫ୍ରି ଇକୋନୋମିକ୍ସ ମାନେ ହେଲା ମାନେ ଖାଲି ଜିନିଷ ସବୁ ଫ୍ରିରେ ଚାଲିଥିବ। ଧନ୍ୟ ମୁଁ କହୁଛି ଧନ୍ୟ, ଆମର ବାତ୍ୟା ହେଲା, ବାତ୍ୟା ହେଲେ ଗାଁକୁ ଜାଣିବ, ତାପରେ ମୁଁ କ'ଣ ବୁଝିବି, ବାତ୍ୟା ହେଲା ସମସ୍ତେ ଆସୁଛନ୍ତି, ଯେଉଁ କ'ଣ କହନ୍ତି କର୍ଫ୍ୟୁ, ଗୋଟେ ଜିନିଷ ଫ୍ରିରେ ସବୁ ବାଣ୍ଟାବଣ୍ଟି କରୁନାହାନ୍ତି, ଆଉ ଗଭର୍ଣ୍ଣମେଣ୍ଟ ଯଦି ହେନ୍ତି କାମ କରନ୍ତା, ଆଉ ତୁମେମାନେ କାହିଁ ଆର୍ମି ଜିଡି ପାଇଁ ପ୍ରିପାରେସନ୍ ହୁଅନ୍ତ, ତୁମେ ତ ଚାହୁଁଛ ସବୁବେଳେ ଖାଲି ବାତ୍ୟା ହଉ ବୁଝିପାରିଲ ନାହିଁ ହେଲା। ହଉ ଏଇ କୋଶ୍ଚିନ୍ଟା କଲା, 2 ନମ୍ବର କୋଶ୍ଚିନ୍ ବୁଝିପାରିଲ, ନେକ୍ସଟ କୋଶ୍ଚିନ୍ ଯିବା। ହଁ ଆଉ ଗୋଟେ ଏଇ ଫଟୋଟା ପାକିସ୍ତାନ ମୁଁ ଲଗେଇଲି ଦେଖ, ହଁ ହଁ ରାକେଶ କୁମାର ସ୍ୱାଇଁ, ମୁଁ ଯାହାକୁ ବି ଏଇ ସନ୍ତୋଷ କୁମାର ପୃଷ୍ଟିକୁ କହୁଛି ହେଲା, ଏଇ ଆର୍ମି ଜିଡି ଫିଡି ଏରା ସବୁ ଯେତିକି ଦେଖ, ଟ୍ୟାଙ୍କ ଫ୍ୟାଙ୍କ ଯେତିକି ନାହିଁ ହେଲା, ଏସବୁ କାହାକୁ ଆଟାକ୍ କରିବା ପାଇଁ, କେବଳ ପାକିସ୍ତାନ ପାଇଁ ହେଲା, ମନ କିଦା ପାକିସ୍ତାନ ଯୋଗୁଁ ଇଣ୍ଡିଆନ ଆର୍ମି ଠିଆ ହେଇଛି ମାନେ ବଞ୍ଚିଛି ବୁଝିପାରିଲ ନାହିଁ,
ପାକିସ୍ତାନ ଯଦି ନଥାନ୍ତା ଆମ ଆର୍ମି ବି ଦରକାର ପଡ଼ିନଥାନ୍ତା, ବୁଝିପାରିଲ ତ? ଓକେ, ମଜା ଥିଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା ହେଲା। ଦେଖ ଏଠି କ୍ୱେଶ୍ଚିନ୍ ଥିଲା ମିକ୍ସଡ୍ ଇକୋନୋମିକ୍ସ ମାନେ କ'ଣ, ସମିତି କୁମାର ପ୍ରଧାନ ଏଇଟା ଦେଖିକି ଆନ୍ସର ଦିଅ। ମିକ୍ସଡ୍ ଇକୋନୋମି ମାନେ କ'ଣ, ଯେଉଁଠି ଏଗ୍ରିକଲଚର ଆଣ୍ଡ ଇଣ୍ଡଷ୍ଟ୍ରି ମିଶିକି ଥିବେ, ନା ଯେଉଁଠି ପବ୍ଲିକ ଆଉ ପ୍ରାଇଭେଟ ସେକ୍ଟର ମିଶିକି ଥିବେ, ନା ଅପସନ୍ ସି ଯେଉଁଠି ଛୋଟ ଛୋଟ ଉଦ୍ୟୋଗ ଆଉ ବଡ଼ ଉଦ୍ୟୋଗ, ହେଲା, ଇଣ୍ଡଷ୍ଟ୍ରି ବଡ଼ ଛୋଟ ଛୋଟ ଇଣ୍ଡଷ୍ଟ୍ରି ବଡ଼ ବଡ଼ ଇଣ୍ଡଷ୍ଟ୍ରି ମିଶିକି ଥିବେ, ନା ଯେଉଁଠି ଆର୍ମି ଶାସନ କରୁଥିବ ଇକୋନୋମିକ୍ସରେ, କେଉଁଟା ଆନ୍ସର? କ୍ୱେଶ୍ଚିନ୍ ଦେଖ, ମିକ୍ସଡ୍ ଇକୋନୋମି ମାନେ କ'ଣ, କ୍ୱେଶ୍ଚିନ୍ ତ ବୁଝିପାରୁଥିବ ହେଲା। ଯେଉଁଠି ଏଗ୍ରିକଲଚର ମାନେ ଚାଷବାସ ଆଉ ଗୋଟେ କ'ଣ ଇଣ୍ଡଷ୍ଟ୍ରି ମିଶିକି ଥିବେ, ଏଇଟାକୁ ମିକ୍ସ ଇକୋନୋମି କହିବା, ନା ପବ୍ଲିକ ସେକ୍ଟର? ପବ୍ଲିକ ମାନେ କ'ଣ, ମୁଁ କହିଦେଲି ଗଭର୍ଣ୍ଣମେଣ୍ଟ ହେଲା। ଅପସନ୍ ବି ଇଜ୍ ଦ ରାଇଟ୍ ଆନ୍ସର ଫର୍ ଦିସ୍ କ୍ୱେଶ୍ଚିନ୍। ସମସ୍ତେ ଆନ୍ସର ଦେଇଛନ୍ତି, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ମୁଁ ଭାବିଲି ଯେ ତୁମେ ବୁଝିପାରିଲ। ଓକେ, ବୋଥ ଏଗ୍ରିକଲଚର ଆଣ୍ଡ ଇଣ୍ଡଷ୍ଟ୍ରି, ସ୍ୱାଧୀନ ସାହୁ, ସମ୍ବିତ କୁମାର ପ୍ରଧାନ, ୟେସ୍ ଏସ୍ କ'ଣ ମାରିକି ପଳେଇଲେ ଖାଲି। ସମ୍ବିତ କୁମାର ପ୍ରଧାନ ଆନ୍ସର ଦିଅ, ସମ୍ବିତ କୁମାର ପ୍ରଧାନ। ସମ୍ବିତ କୁମାର ପ୍ରଧାନ ବୁଝିପାରୁଛ ତ ସମ୍ବିତ, ହେଲା, ଯେଉଁଠିକି ପବ୍ଲିକ ପ୍ଲସ୍ ପ୍ରାଇଭେଟ, ପ୍ରାଇଭେଟ ମାନେ ବୁଝିପାରୁଥିବ ତ, ହେଲା, ଦୁଇଟାଙ୍କ ମିଶିକି ଗୋଟେ କାମ କରିବେ, ହେଇଟା ହେଉଛି କ'ଣ ହେଲା। ଫର ଏକ୍ଜାମ୍ପଲ ଦେଖ, ମୁଁ ତୁମକୁ ଆଉଥରେ କହିଦେଉଛି, ଦେଖେଇଦେଉଛି ଫଟୋଟା, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସବୁ ଯେତିକି ଆସୁଛି ଆର୍ମି, ହେଲା, ବୁଝିପାରିଲ ନା, ଏଇଟା ସବୁ କ'ଣ ପ୍ରାଇଭେଟ ସେକ୍ଟର ଗଭର୍ଣ୍ଣମେଣ୍ଟ ସେକ୍ଟର ମଧ୍ୟ, ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଚାର ନମ୍ବର କ୍ୱେଶ୍ଚିନ୍। ଓକେ ଓକେ ଓକେ, ହଁ ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ଟା ଯିଏ ଇଂଲିଶଟା ଟିକେ ଜାଣିଥିବ ସେ କରିପାରିବ, ହେଲା। ଇଣ୍ଡିଆନ ଇକୋନୋମିକ୍ସ ପ୍ଲାନିଂ କ୍ୟାନ୍ ନଟ୍ ବି, ମାନେ କ୍ୱେଶ୍ଚିନ୍ ପଚାରିଲା ଇଣ୍ଡିଆର ଯେଉଁ ଇକୋନୋମିକ୍ସ ଅଛି, ଅର୍ଥବ୍ୟବସ୍ଥା ଅଛି, ହେଲା, ସେ କା ଭଳିଆ ନ ହେଇପାରିବ, ଇଣ୍ଡିକେଟ ଇମ୍ପରେଟେଟିଭ ଲିମିଟେଡ୍ ନା ଡେମୋକ୍ରାଟିକ। ଠିକ୍ ଅଛି, ଏଇଟା ଦେଖ, ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। ଇଣ୍ଡିଆନ ଇକୋନୋମିକ୍ କ୍ୟାନ୍ ନଟ୍ ବି ସେଟ୍ ଟୁ ବି କ'ଣ, ଇଣ୍ଡିକେଟିଭ ଇମ୍ପରେଟିଭ ଲିମିଟେଡ୍ ନା ଡେମୋକ୍ରାଟ। ଦେଖ ମୁଁ ଏହାର ମିନିଂଟା ବୁଝିଦେଲେ ତୁମେ ଜାଣିପାରିବ। ଇଣ୍ଡିକେଟିଭ ମାନେ କ'ଣ, ଆମେ ଯେକୌଣସି କାମ କରୁଛେ ଇଏରେ, ହେଲା, ନିଜେ କେଉଁ ଗୋଟେ ଇଣ୍ଡିକେସନ୍ ଦେଇକି କରୁନେ। ଧର୍ମୀୟ ଆମେ କହିବା ଯେ ଏଇନୁ ରାଫେଲ କିଣିବା, ହେଲା, ବୁଝିପାରିଲ ନା ନାହିଁ, ଆମର ଗୋଟେ ଇଣ୍ଡକ୍ ମାନେ ଇଣ୍ଡିକେଟ କରୁନେ, ରାଫେଲକୁ କିଣିବା, ଏତିକି ଟଙ୍କା ଆମେ ଖର୍ଚ୍ଚ କରିବା, ଏତିକି ବର୍ଷ ଯଦିକି ଆମର ଯିବ, ଆମେ କାହାକୁ କାହାକୁ ଚାଇନାକୁ ଧମକେଇ ପାରିବା, ଇଏକୁ ଇଏ ପାକିସ୍ତାନକୁ ବି ଧମକେଇ ପାରିବା, ହେଲା, ବୁଝିପାରିଲ ନା ନାହିଁ। ଏ ଯେଉଁ ଗୋଟେ ଆମେ ଇଣ୍ଡିକେଟିଭ ଗୋଟେ ପ୍ଲାନିଂ କରୁନେ, ସେଇଟାକୁ ଇଣ୍ଡିକେଟିଭ, ତା ମାନେ ଏଇଟା ତ ହେବନି। କ୍ୱେଶ୍ଚିନ୍ ପଚାରିଛି କ୍ୟାନ୍ ନଟ୍ ପଚାରିଛି, ହେଲା। ତାପରେ ଦେଖିବା ଲିମିଟେଡ୍, ଆମେ ଲିମିଟେଡ୍ ଖର୍ଚ୍ଚ କରିବା ନା ରାଫେଲ କିଣିବା ବୋଲି ଏକାଥରେ 500,000 କିଣିଦେବା, ଯେଉଁଟାକି ଆମର କିଛି କାମ ଦେବନି, ବୁଝିପାରିଲ ନାହିଁ। 3-4 କିଣିଲେ କାଫି, ହେଲା, ବୁଝିପାରିଲ ନା ନାହିଁ। ସରି, ଆମେ ଏବେ ଅର୍ଡ଼ର କରୁଛେ 40, 36 ଅଲଗା ପ୍ରକାର ଆସିବ, 4 ଅଲଗା ପ୍ରକାର ଆସିବ, ହେଲା, 40 ଟୋଟାଲ ଅର୍ଡ଼ର କରୁଛେ। 40 ଅର୍ଡ଼ର କଲେ ଯଦି ଆମ ଇଣ୍ଡିଆରେ ହେଇଯାଉଛି, ହେଲା, ତ ଆମେ କାହିଁକି 400-500 କାହିଁକି କିଣିବା, ବୁଝିପାରିଲ ନା? ସେଇଟା ହେଉଛି ଲିମିଟେଡ଼। ଡେମୋକ୍ରାଟିକ୍ ମାନେ ତୁମେ ଯାହା କହିବ, ହେଲା, ବୁଝିପାରିଲ ନା ନାହିଁ। ତୁମେ ଧର ଲୋକମାନେ ଯଦି କହିବେ ନା ନା ଆମର ରାଫେଲ ଦରକାର ନାହିଁ, କି ଫ୍ରାନ୍ସ ସହିତ ଆମେ ଫ୍ରାନ୍ସରୁ ରାଫେଲ କିଣା ହେଇଛି, ହେଲା, ଆମର କାହା ସହିତ ସମ୍ପର୍କ ରଖିବା ଦରକାର ନାହିଁ, ତାହେଲେ କ'ଣ ମୋଦି କ'ଣ କିଣିଦେବ କି? ମୋଦି ଆମ ଉପରେ ନା ଆମେ ତାଙ୍କ ଉପରେ, ବୁଝିପାରିଲ ନା ନାହିଁ, ହେଲା। ମୋଦି ତ ଆମକୁ ନେଇକି ମାନେ ତିଆରି ହେଇଛି ନା ଗଭର୍ଣ୍ଣମେଣ୍ଟ, ବୁଝିପାରିଲ ନା? ମୋଦି ଆଡମିନିଷ୍ଟ୍ରେସନ ଆମକୁ ନେଇକି ତିଆରି ହେଇଛି ନା ନାହିଁ, ତ ଡେମୋକ୍ରାଟିକ୍ ହେଇଟା ମାନେ ଆମେ ଡେମୋକ୍ରାଟିକ୍ ମାନେ ଆମେ ଭୋଟ ଫାଟ ଦେଉଛେ ନା ନାହିଁ, ଦେଉଛି ନା ନାହିଁ, ହେଲା, ବୁଝିପାରିଲ ନା ନାହିଁ। ଆଉ ଗୋଟେ ଆସିଲା ଇମ୍ପରେଟିଭ, ହେଲା, ମୁଁ ତୁମକୁ ତିନିଟା ବୁଝେଇଦେଲି, ତୁମେ ତ ଆନ୍ସର ଏବେ କହିପାରିବ। ଇମ୍ପରେଟିଭ ତ ଆନ୍ସର ହେବ। ଇମ୍ପରେଟିଭ ମାନେ କ'ଣ କହିଲ? ଓବ୍ଲିଗେଟୋରୀ ମାନେ ବାଧ୍ୟତାମୂଳକ, ଏମିତି କିଛି ଗୋଟେ ଅଛି କି ଆମେ ଯେଉଁଟାକି ବାଧ୍ୟତାମୂଳକ ଭାବରେ ଆମ ଅର୍ଥଶାସ୍ତ୍ରକୁ ପଢ଼ଉଛେ, ବାଧ୍ୟ ହେଉଛେ, ବାଧ୍ୟ କରୁଛେ, ଏମିତି କିଛି ଗୋଟେ ଅଛି କି ଇମ୍ପରେଟିଭ? ବୁଝିପାରିଲ ନା ନାହିଁ। ସୋ ଆନ୍ସର କ'ଣ ହେବ? ଅପସନ୍ ବି ଇଜ୍ ଦ ରାଇଟ୍ ଆନ୍ସର ଫର୍ ଦିସ୍ କ୍ୱେଶ୍ଚିନ୍। ଯିଏ ବୁଝିପାରିଲେନି ଆଉ ଥରେ ଡାଉଟ୍ କ୍ଲିୟର କରିବ, ନହେଲେ 1-4 ଭିତରେ କିଏ ବି କିଛି ନ ବୁଝିପାରିଲ ମୋତେ କହ। ଇମ୍ପରେଟିଭ ପଲିଟିକାଲ, ଓକେ ଓକେ, ଇନ୍ଦ୍ରକିଶନ ସ୍ୱାଧୀନ ସାହୁ, ଇମ୍ପରେଟିଭ ଆନ୍ସର ହେବ, ହେଲା, ବୁଝିପାରିଲ ତ? ମାନେ ବାଧ୍ୟତାମୂଳକ, ଏମିତି କିଛି ନାହିଁ, ତୁମେ ବାଧ୍ୟତାମୂଳକ ଭାବରେ କହୁଛେ, ହେଲା, ବୁଝୁନ। ଅରୁଣ କଠାର ବି, ଓକେ ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ହଁ ଓକେ। ସ୍ୱାଧୀନ ସାହୁ ମୁଁ କହିଛି, ହଁ, ସମ୍ବିତ ପ୍ରଧାନ ଆପଣ କହିଥିଲେ ନା, ଆପଣ ଜଣେ ମହାନ ବ୍ୟକ୍ତି, ହଉ। ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବା ପାଇଁ ଚେଷ୍ଟା କର, ତୁମକୁ ମୁଁ 6-7 କହିଲେ ବି ବୁଝେ, ହେଲା, କିନ୍ତୁ ମ୍ୟାକ୍ସିମମ୍ 2 ହେଲା। ଦେଖ, ପ୍ଲାନିଂ କମିଶନ ଉପରେ ଆସିଲା କ୍ୱେଶ୍ଚିନ୍, ହେଲା, ମନେ ରଖ, ପ୍ଲାନିଂ କମିଶନ ଏମିତି କୌଣସି ଗୋଟେ ଏକ୍ଜାମ୍ରେ ଯେଉଁଟାକି ନାହିଁ, ପ୍ଲାନିଂ କମିଶନ, ହେଲା, ମୁଁ କେତେଟା ଫଟୋ ଆଡ଼୍ କରିବା ପାଇଁ ଭୁଲି ଯାଇଛି, ହେଲା, ସରି ସେଥିପାଇଁ, ହେଲା, ନହେଲେ ତୁମକୁ ବୁଝେଇ ଦେଇଥାନ୍ତି, ହେଲା। 1947 ପରେ ଗୋଟେ ଷ୍ଟୋରୀଟେ କହୁଛି, ଶୁଣ, ହେଲା, 1947 ପରେ, ହେଲା, ଇଣ୍ଡିଆ ପାଖରେ ପଇସା ବୋଲି କିଛି ନଥିଲା, ହେଲା, ବୁଝିବା ପାଇଁ ଚେଷ୍ଟା କର। ପଇସା ଯେତିକି ବି ଥିଲା, ଯେତେବେଳେ ପାକିସ୍ତାନ ଆମଠୁ ଅଲଗା ହେଲା, ବ୍ରିଟିଶ ସରକାର କହିଲା, ଲର୍ଡ଼ ମାଉଣ୍ଟ ବ୍ୟାଟନ୍ ଶୁଣିଥିବ, ସେ କହିଲା ଯେ ପାକିସ୍ତାନ ଯେହେତୁ ତୁମ ଦେଶରୁ ଅଲଗା ହେଉଛି, ହେଲା,
ତୁମେ ପାକିସ୍ତାନକୁ କିଛି ଗୋଟେ ଟଙ୍କା ସାହାଯ୍ୟ କର ହେଲା। ଆମେ କେତେ ଶହ କୋଟି ଟଙ୍କା ପାକିସ୍ତାନକୁ ଦେଇଦେଇଥିଲେ, କିନ୍ତୁ ଇଣ୍ଡିଆର ଅର୍ଥ ବୋଲି କିଛି ଜିନିଷ ନାହିଁ ହେଲା ଉପରେ, ବୁଝିପାରିଲ ନା ନାହିଁ? ଏପଟେ ସେ ଦେଖିଲା ମାନେ ଆମ ନିଜ ନିଜ ଭିତରେ ହିନ୍ଦୁ ମୁସଲିମ ଭିତରେ ଲଢ଼େଇ ହେଉଛି ହେଲା, କେଉଁଠି ୱେଷ୍ଟବେଙ୍ଗଲରେ ଲଢ଼େଇ ହେଲାଣି, କେଉଁଠି ବାଂଲାଦେଶ ଭିତରେ ପଶିକି ମାରିଲାଣି ହେଲା, ଆମ ହିନ୍ଦୁକୁ କିଏ ପିଟିଲାଣି। ଶିଖମାନଙ୍କ ଗଦର ଫିଲ୍ମ ଯଦି ଦେଖିଥିବ ସେ ଜାଣିଥିବ, ଶିଖମାନଙ୍କ ବେକ କିଏ ବାଟି କାଟିକି ପାକିସ୍ତାନକୁ ପଠାଇଦେଲାଣି ହେଲା, ବୁଝିପାରିଲ ନାହିଁ? ଏଇଭଳିଆ ଥିଲା। ତାପରେ ଠୁ ପଇସା ବୋଲି ଯେଉଁ ଆମର ଖାଇବା ବୋଲି କେବଳ ସେ ବିଲରେ ଯାହା ଚାଷ ଟିକେ ହେବ ହେଲା, ବୁଝିପାରିଲ ନାହିଁ? ଆଳୁ ଫାଳୁ ଆମେ ବି ଚାହୁଁନଥିଲେ ଯେ ବାହାର ଦେଶର ଲୋକ ଆଉ କିଏ ଆସିକି ଆମ ଏଥିରେ ବିଜନେସ୍ କରୁ ହେଲା, କାହିଁକିନା ଆମର ବର୍ତ୍ତମାନ ବ୍ରିଟିଶକୁ ଆମେ ଭଗେଇଛେ ମାନେ ମାନେ ବାହାର କରି ବାହାର କରିଦେଇଛେ ମାନେ ହେଲା। ତ ନିଜେ ଭାବ, ସରକାର ଭାବିବ ଯେ ମୁଁ କେଉଁଥିରେ ଇନଭେଷ୍ଟ କରିବି, କେଉଁ ଇନଭେଷ୍ଟ ମାନେ କେଉଁଥିରେ ପଇସା ଲଗାଇଲେ ମୋର ଅଧିକ ଟଙ୍କା ଲାଭ ହେବ। ଧନ୍ୟ ମୁଁ କହୁଛି ସମ୍ବିତ ପ୍ରଧାନ ବୋଲି ଯେଉଁ ଅଛନ୍ତି ଜଣେ ହେଲା, ସେ ଧନ୍ୟ ଏୟାରଫୋର୍ସ ହେବେ, ଧର କିଛି କରିପାରିଲେ ନାହିଁ ହେଲା, ସେ କେଉଁଠି ଗୋଟେ ଠେଲା ଦୋକାନ ହେଇଯାଉ, ଦହିବରା ଦୋକାନ, ବୁଝିପାରିଲ ନା ନାହିଁ? ସିଏ ପ୍ଲାନିଂ କରିବେ ନା ନାହିଁ ମୁଁ କେଉଁଥିରେ ଇନଭେଷ୍ଟ କରିବି, ବୁଝିପାରିଲ ନା ନାହିଁ? ହେଇ ଯୋଗୁଁ ସେମାନେ ପୁଣି ଗୋଟେ ପ୍ରପର୍ ପ୍ଲାନିଂ ଦରକାର ନାହିଁ। କିନ୍ତୁ ଆମ ଯେତେବେଳେ ଆଜାଦି ହେଲା ସେତେବେଳେ ପ୍ଲାନିଂ ସେତେବେଳେ କ'ଣ ହେଲା ନା, ଦେଖାହେଲା ଯେ ଆମେ ମୁଁ ଯଦି ଇନଭେଷ୍ଟ କରିବି କେଉଁଥିରେ କରିବି, ମିଲିଟାରୀରେ ମୋ ପାଖରେ ଧର 100 ଟଙ୍କା ଅଛି, ଯଦି ଆମେ ମୁଁ ମିଲିଟାରୀରେ ହେଲା ତାହେଲେ ତ ମୋର 90 ଟଙ୍କା ପଳେଇବ ହେଲା, ଯଦି ମୁଁ ମିଲିଟାରୀରେ ଖାଲି ଆର୍ମିଚର୍ କରିଦେବି ତାହେଲେ ଲୋକମାନେ ଖାଇବେ କ'ଣ, ବୁଝିପାରିଲ ନା ନାହିଁ? ଯଦି ଲୋକମାନଙ୍କ ପାଇଁ ଯଦି ଖର୍ଚ୍ଚ କରିବି ତାହେଲେ ଏଥିରେ କ'ଣ ମୋର ପଳେଇବ କେତେ ଟଙ୍କା, ମୋର ତ ପଳେଇବ 90 ଟଙ୍କା, ଏଥିରେ ବି ପଳେଇବ। ଆରେ ମୋ ପାଖରେ ଟୋଟାଲ 100 ଟଙ୍କା ଅଛି, ମୁଁ ଯଦି ଖର୍ଚ୍ଚ କରିବି ଦୁଇଟା ଯାଙ୍କରେ ମୋର 90 180 ଟଙ୍କା ହୋଇଯିବ, ବୁଝିପାରିଲ ନା? ତାପରେ ମୁଁ ପ୍ଲାନିଂ କଲି ଯେ ଆଚ୍ଛା ମୁଁ ତାପରେ ମୁଁ କ'ଣ କରିବି, ଇଣ୍ଡଷ୍ଟ୍ରିରେ ଯଦି ଥିବା ଦରକାର ନା ନାହିଁ, ଯଦି ମୁଁ ଇଣ୍ଡଷ୍ଟ୍ରିରେ ଖର୍ଚ୍ଚ କରୁଛି ମୋର 150 ଟଙ୍କା ଖର୍ଚ୍ଚ ହେଉଛି, ଆରେ ମୁଁ ଖର୍ଚ୍ଚ କରିବି ବଞ୍ଚିବି କେମିତି ପୁଣି, ବୁଝିପାରିଲ ନା ନାହିଁ? ଏଇଭଳିଆ ଖାଲି ମାଇଣ୍ଡକୁ ଖାଲି ଇଣ୍ଡିଆର ଆସିଲା ହେଲା। ସେ ଯୋଗୁଁ ସିଏ ତିଆରି କଲା ଗୋଟେ ପ୍ଲାନିଂ କମିଶନ, ପ୍ଲାନିଂ କମିଶନ ସିଏଠୁ ଦେଖିଲା ଯେ ଗୋଟିଏ ଦେଶ ହେଉଛି ରଷିଆ, ରୁଷିଆ ଓଡ଼ିଆରେ ରୁଷିଆ କହନ୍ତି, ଇଂଲିଶରେ ରଷିଆ କହିଯାଏ ହେଲା, ରଷିଆ ସେଇ ଦେଶ କ'ଣ କରୁଛି ନା ଗୋଟେ ପ୍ଲାନିଂ ବନାଉଛି ନା କ'ଣ ନା, ପ୍ରଥମେ 5 ବର୍ଷ ବନେଇ ଦେଉଛି, କ'ଣ କରୁଛି ପ୍ରଥମେ 5 ବର୍ଷ କରିଦେଉଛି ଏଗ୍ରିକଲଚରକୁ ଦେଇଦେଉଛି, ଏଗ୍ରିକଲଚର ମାନେ ଚାଷବାସକୁ ଦେଇଦେଉଛି, ନେକ୍ସଟ 5 ବର୍ଷ ଆର୍ମିକୁ ଦେଇଦେଉଛି, ନେକ୍ସଟ 5 ବର୍ଷ ହେଲା ଏଇଭଳିଆ ଭାବରେ ତାପରେ ଇଣ୍ଡଷ୍ଟ୍ରିକୁ ଦେଇଦେଉଛି, ବୁଝିପାରିଲ ନା ନାହିଁ ହେଲା, ଇଣ୍ଡଷ୍ଟ୍ରିକୁ ଦେଇଦେଉଛି। ଏଇଭଳିଆ ଭାବରେ ସେ ପ୍ଲାନିଂ ଚଲେଇଛି ହେଲା। ତ ହେଇ ଯୋଗୁଁ ଇଣ୍ଡିଆ ପ୍ଲାନିଂ କଲା, ଆମେ ଇଣ୍ଡିଆ ତ ସେତେବେଳେ ବି ପାଠଶାଠ ପଢ଼ିଥିଲେ, ଯେଉଁଟା କିଏ ଯାଇକି ଯିଏ ବି ଯାଇଥିଲା ବ୍ରିଟେନ ମାନେ ଲଣ୍ଡନ ଯାଇକି ପାଠ ପଢ଼ିଥିଲା ହେଲା, ବୁଝିପାରିଲ ନା ନାହିଁ? ଆଉ ଲଣ୍ଡନ ଲୋକମାନେ କ'ଣ ଇଂଲଣ୍ଡ ଲୋକମାନେ ଆମକୁ ବି ଏତେ ଶିଖେଇ ନଥିଲେ, ଆମ ଦିମାଗଟା ଖାଲି ଏହି ପଲିଟିକ୍ସ ଉପରେ ରଖିଦେଇଥିଲେ। ମହାତ୍ମା ଗାନ୍ଧୀ ତୁମେ ନିଜେ ଭାବୁନ କେତେ ଜଣ ଇଞ୍ଜିନିୟର ସେତେବେଳେ ବାହାରିଥିଲେ, ଇଞ୍ଜିନିୟର କେହି ଜଣେ ବି ଶୁଣିଛ 1947 ପୂର୍ବରୁ? ଖାଲି ସମସ୍ତେ ଖାଲି ଲ କରିଥିଲେ, ଲ ମାନେ କ'ଣ ଓକିଲାତି ସମସ୍ତେ ପଢ଼ିଥିଲେ, ମହାତ୍ମା ଗାନ୍ଧୀ ହେଉ, ବିଆର୍ ଆମ୍ବେଦକର ହୁଅନ୍ତୁ, ଯିଏ ବି ହେଉ, ଜବାହରଲାଲ ନେହେରୁଠୁ ଆରମ୍ଭ କରିକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସମସ୍ତେ କ'ଣ କରିଥିଲେ, ବୁଝିପାରିଲ ନା ନାହିଁ? ସମସ୍ତେ ଖାଲି ଲ ପଢ଼ିଥିଲେ, କିଏ ଇଞ୍ଜିନିୟରିଂ ଟେକ୍ନୋଲୋଜି କିଛି ଜାଣିଥିଲା କି? ହେ ଯୋଗୁଁ ଆମେ ତିଆରି କଲେ ଗୋଟେ ହେଲା ପ୍ଲାନିଂ କମିଶନ, ବୁଝିପାରିଲ ନା ନାହିଁ? ଏ ପ୍ଲାନିଂ କମିଶନ ୟାର କାମ ହେଲା କ'ଣ ନା, ପ୍ରତି 5 ବର୍ଷକୁ ହେଲା କେବଳ ସରକାରକୁ ପ୍ଲାନ୍ ବନେଇବ, ଖାଲି ପ୍ଲାନ୍ ବନେଇକି ଦେବ, ବୁଝିପାରିଲ ନା ନାହିଁ? କେବଳ ସରକାରଙ୍କୁ କ'ଣ କହିବ, ପ୍ଲାନିଂ କରିବ, ଆରେ ଏଇ 5 ବର୍ଷ ଆମେ ଏମିତି କରିବା, ବୁଝିପାରିଲ ନା ନାହିଁ? ତାର ହେଡ୍ କିଏ ହେବ ନା, ତାର ହେଡ୍ ହେବ କିଏ, ପ୍ରାଇମ୍ ମିନିଷ୍ଟର ହେଡ୍ ହେବ, ବୁଝିପାରିଲ ନା ବୁଝିପାରିଲ ନାହିଁ? ତାର ହେଡ୍ କିଏ ହେବ, ପ୍ରାଇମ୍ ମିନିଷ୍ଟର ହେଡ୍ ହେବ। ତାପରେଠୁ ତାର ମେମ୍ବର କିଏ ହେବେ, ବୁଝିପାରିଲ ନା, ତାର ମେମ୍ବର କିଏ ହେବେ ନା, ଯେତିକି ସବୁ ହୋମ୍ ମିନିଷ୍ଟର ହେକେ ଦେଖୁନ, ହୋମ୍ ମିନିଷ୍ଟର ହେଇଗଲା, ଫାଇନାନ୍ସ ମିନିଷ୍ଟର ହେଇଗଲା, ଡିଫେନ୍ସ ମିନିଷ୍ଟର ହେଇଗଲା, ବୁଝିପାରିଲ ନା, ହେରା ସବୁ ତାର ମେମ୍ବର ହେବେ, ବୁଝିପାରିଲ? ତ ଏତିକି ଥିଲା ଷ୍ଟୋରି, ତା ଭିତରେ ବ୍ୟାକ୍ଗ୍ରାଉଣ୍ଡ ହେଲା ପ୍ରତ୍ୟେକ 5 ବର୍ଷ କୋଶ୍ଚିନ୍ ପଚାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେଉଁ ମସିହାରୁ କେଉଁ ମସିହାରେ ହେଇଥିଲା, 1950 ଷ୍ଟାର୍ଟ ହେଲା, ସରି 1951 ମସିହାରୁ ଷ୍ଟାର୍ଟ ହେଲା, 1956 ସରିଲା ପ୍ରଥମ ପଞ୍ଚବାର୍ଷିକ ଯୋଜନା ହେଲା। ଏଇଭଳିଆ ଭାବରେ କୋଶ୍ଚିନ୍ ଯାହା ଆସିବ ଆମେ ଆମର ଆନ୍ସର୍ ମୁଁ ସେଇ ଅନୁସାରେ ତୁମକୁ କମ୍ପ୍ଲିଟ୍ ଦେଇ ଚାଲିବି, ଯିଏ ବି ବୁଝିପାରିଲ କି ବୁଝିପାରିଲନି ଡାଉଟ୍ ମୋତେ ଆଉଥରେ କୁହନ୍ତୁ, ମୁଁ ବୁଝେଇଦେବି ହେଲା। ଏତିକି ଥିଲା ତା ଷ୍ଟୋରି, ବ୍ୟାକ୍ଗ୍ରାଉଣ୍ଡ ଷ୍ଟୋରି, କି ଚାହୁଁଛ ଆଉଥରେ ବୁଝିବା ପାଇଁ ତ କହିଦିଅ, ବୁଝିପାରିଲ? ଟାଇପ୍ ଏସ୍ ନ ବୁଝିପାରିଲ, କିଛି ଗୋଟେ ପଚାର, ବୁଝିପାରିଲ ନା ନାହିଁ? କିଛି ଗୋଟେ ଟାଇପ୍ କର, ୟେସ୍ ଅର୍ ନୋ ନା ଡାଉଟ୍, ଆଉଥରେ ବୁଝେଇଦେବି, ୟେସ୍ ସ୍ୱାଧୀନ ସାହୁ, ପ୍ରିପାରେସନ୍ ଅଫ୍ ଦି ପ୍ଲାନ୍, ଓକେ ଓକେ, ହଁ ଓକେ, ସମ୍ବିତ ପ୍ରଧାନ, ଇନ୍ଦ୍ରଜିତ କିଶାନ, ଥ୍ୟାଙ୍କ ଥ୍ୟାଙ୍କ ୟୁ। ଆଉ କ'ଣ 8 ଜଣ ପିଲା ଲାଇଭ୍ ଅଛନ୍ତି, କେହି କମେଣ୍ଟ ବି କରୁନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍ ମେକ୍ ଏ କମେଣ୍ଟ। ହଁ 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 ଠିକ୍ ଅଛି, ହଁ ୟେସ୍ ଓକେ। ଏବେ ନେକ୍ସଟ କୋଶ୍ଚିନ୍, ଏବେ କୋଶ୍ଚିନ୍ ତ ଆନ୍ସର୍ କରିବା ଆମେ ଇଜିଲି ହେଲା। ଦେଖ କୋଶ୍ଚିନ୍ ପଚାରିଲା ଯେ ହୁଇଚ୍ ଅଫ୍ ଦି ଫଲୋଇଂ ଇଜ୍ ଦ ଟ୍ୟାକ୍ସ ଅଫ୍ ଦି ପ୍ଲାନିଂ କମିଶନ, ପ୍ଲାନିଂ କମିଶନର ଟ୍ୟାକ୍ସ କ'ଣ ମାନେ ତା କାମ କ'ଣ ହେଲା, ଫଙ୍କସନ୍ କ'ଣ ହେଲା? ଅପସନ୍ ବି ଦେଖ, ଇମ୍ପ୍ଲିମେଣ୍ଟିଂ ଦ ପ୍ଲାନ୍, ମାନେ ଯାହା ବି ପ୍ଲାନିଂ କିଏ ଗୋଟେ କରିଥିବ ତାକୁ ଇମ୍ପ୍ଲିମେଣ୍ଟ କରିବ, ଏଇଟା ତ କେବେ ନୁହେଁ ହେଲା, ତାକୁ ତ ଏହି କାମ ଦିଆହେଇନି ହେଲା। ଫାଇନାନ୍ସିଂ ତାକୁ ପଇସା ପତ୍ର ପଠାଇବ, ହେବ କି ନା? ତ ଏଇଟା ହେବନି, ନନ୍ ଅଫ୍ ଦିନ ଅପସନ୍ ଏଇ ରାଇଟ୍ ଆନ୍ସର୍ ଦିଶ୍ କୋଶ୍ଚିନ୍, କେବଳ ପ୍ଲାନ୍ ତିଆରି କରିବ, ପ୍ଲାନ୍ ତିଆରି କରିବ ମାନେ ବୁଝିପାରୁଛ ତ? ଓକେ ଓକେ, ମୋର ଜୋସ୍ ହାଇ ସାର୍, ଓକେ ସ୍ୱାଧୀନ ସାହୁ, ଥ୍ୟାଙ୍କ ୟୁ।
ओके एबे ए क्वेश्चन टा देखिबा हला व्हिच ऑफ द फॉलोइंग बॉडी फाइनलाइज द 5 ईयर प्लान ठीक अच्छे एवं क्वेश्चन ए क्वेश्चन आसला मैंने जो 5 ईयर प्लान ना 5 ईयर प्लान तो मुझे बुझे पारि ए पांच वर्ष ये आर पांच वर्ष ये आर पांच वर्ष करवा है जो प्लानिंग किए कई है प्लानिंग कमिशन कराई ना यूनियन कैबिनेट कराई ना क्या यहाँ मन रख एनडीसी कराई एनडीसी नेशनल डेवलपमेंट काउंसिल एनडीसी एनडीसी कराई है मैंने पंचवार्षिक योजना को है प्लान तो कर मैंने ये पंचवार्षिक योजना एमती गोटे हम बोली है किए कही एनडीसी नेशनल काउंसिल भितर जो प्लानिंग हम से प्लानिंग कमिशन कही तो बुझीपाल ना ना गोटे पंचवार्षिक योजनाटे हम है गोटे मिनट गोटे पंचवार्षिक योजना गोटे कराव है बुझ पारा ना गोटे पंचवार्षिक योजना जो कराव यही वर्ष या कराव आर वर्ष या कराव बुझा ना नहींटा तो प्लानिंगटा कर किए प्लानिंग कमिशन कितु गोटे गोटे पंचवार्षिक योजना करवा किए कर एनडीसी नेशनल डिफेन्स काउनसिल नेशनल डिफेन्स काउनसिल देखा तो ओके ठीक अच्छे देखा समस्त नेशनल डिफेन्स काउनसिल ना झाल झाल झिलझिली ठीक अच्छे ठीक अच्छे ठीक अच्छे ओके ओके नेक्स्ट क्वेश्चन व्हिच वन ऑफ द फॉलोइंग इज ट्रू अबाउट प्लानिंग कमिशन क्वेश्चन पचारा प्लानिंग कमिशन काम कौन मैं कौटा सत्य कह इट इज ए मिनिस्ट्री मतलब निजे कह क्या गोटे मिनिस्ट्री ए कौन गोटे मिनिस्टर को मैंने गोटे मिनिस्टर किए गोटे मिनिस्ट्री मैंने बुझे मुझे डिफेन्स मिनिस्ट्री होम मिनिस्ट्री है फाइनेंस मिनिस्ट्री ये कौन मिनिस्ट्री ना इट इज ए गवर्नमेंट कौन डिपार्टमेंट ना ये डिपार्टमेंट नुहे ये ऑटोनोमस कॉर्पोरेशन माने मनुपना चली ऑटोनोमस ना इट इज एन एडवाइजरी बॉडी हाँ ठीक अच्छे ये खाली एडवाइस दबा अरे तुम या करो है से कहे अरे तुम एग्रीकल्चर में कौन दस एग्रीकल्चर में चाषवास में कौन दस कोटी खर्च कल तुम आठ कोटी खर्च कर है खाली एडवाइस दबो है ये तो क्लियर ना प्लानिंग कमिशन ओके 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 टिके सर थैंक यू स्वाधीन साहू तुम बुझीपाल देख ऑप्शन सी कहीं एडवाइजरी बॉडी खाली एडवाइस कर एडवाइस करते टाँग कहीं खर्च करो कम टाँग खर्च कर ये कर है स्वाधीन साहू बुझीपाल तो इट इज एन एडवाइजरी बॉडी ओके समस्त बुझीपाल तो टाइप यस बुझीपाल यस टाइप कर एडवाइजरी बॉडी ठीक अच्छे ओके एबे देखो इकोनॉमिक सर्वे इज पब्लिश्ड बाय क्वेश्चन पचारा जाए इकोनॉमिक सर्वे माने कौन एई वर्ष केते टंका इनकम हैला हैला ए वर्ष केते टंका इनकम हैला हैला ए वर्ष केते टंका खर्च हैला हैला बुझे बंद ए जो बुढ़ी देखा जाऊन कि यहाँ ए बुढ़ी नुहे सॉरी बुढ़ी कहीदेली ठूरी पड़ा ये जो स्त्री लोक देखा या ना हूँ निर्मला सीतारमन कौन या ना निर्मला सीतारमन ये हूँ आम फाइनेंस मिनिस्टर है ये हूँ आम कौन फाइनेंस मिनिस्टर बुझापा चेस्ट कर ये निर्मला सीतारमन देखा ये हूँ आम फाइनेंस मिनिस्टर है देखी पार्छ तो फाइनेंस मिनिस्टर क्वेश्चन भी पचारे व्हिच इज द फाइनेंस मिनिस्टर ऑफ इंडिया है क्वेश्चन पचारे इकोनॉमिक सर्वे मैंने ए वर्ष केत आसला अरे चंदन विश्वाल नट बुढ़ी लेडी गुड स्वाधीन साहू लेडी ये जो लेडी जो देखा है ये हूँ निर्मला सीतारमन थोड़े टाइप कर दियो निर्मला बोली तुम मन रही जाओ फाइनेंस मिनिस्टर निर्मला ओके इंद्रजित किसान थैंक यू निर्मला लिखि सारे से है क्वेश्चन पचारा जे इकोनॉमिक सर्वे मैंने बुझे तो जो सर्वे सर्वे मैंने कौन जांच करवा है जान तुम गोटे घर करुच है तुम घर घर करने पूर्व गोटे जांच कर ना ये घर को पानी ठीक ठाक आसवना ना ये घर को रास्ता अच्छी ना ना है यह भाव जांच कर ना ये गोटे सर्वे करते हैं या द्वारा हुए प्लानिंग कमिशन द्वारा हुए ना प्लानिंग ये इकोनॉमिक्स केत टा खर्च आसला केत टा गला है से कहीं कह प्लानिंग कमिशन तो कहे तुम ये खाली एति टाँग खर्च कर बोली है गवर्नमेंट ऑफ इंडिया करे ना इंडियन स्टैटिस्टिकल इंस्टीट्यूट ये नुहे है मन रख फाइनेंस मिनिस्ट्री तुमको ये जो फोटो खेल है बुझीपाल तो जरा डाउट अच्छी प्लीज पचास थर ना पचार बुझीपाल तो ओके डाउट क्लियर समस्त थर समस्त डाउट क्लियर टाइप यस इफ इट ओके ओके
ସମ୍ବିତ ପ୍ରଧାନ କୁଆଡ଼େ ହଜିଗଲେ। ହଉ ତମେ ଏବେ ତମକୁ କହିଥିଲି ଏ କୋଶ୍ଚିନ୍ ଦୁଇଟା ତମେ ଆରାମସେ ଇଜିଲି କରିପାରିବ। ଓକେ ଓକେ ହଁ ସମ୍ବିତ ପ୍ରଧାନ କୁହ ଏ କୋଶ୍ଚିନ୍ ଆନ୍ସର୍ ଦିଅ। ହୁ ଇଜ୍ ଦ ଚେୟାରମ୍ୟାନ୍ ଅଫ୍ ଦି ପ୍ଲାନିଂ କମିଶନ? ଫଟୋ ଦେଖିଦେଇ ସାରିଲାଣି ବୋଧେ। ଚେୟାରମ୍ୟାନ୍ କିଏ? ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ନା ଫାଇନାନ୍ସ ମିନିଷ୍ଟର କିଏ? ପ୍ଲାନିଂ କମିଶନର ହେଡ୍ କିଏ ମୋତେ କୁହ ଜଲ୍ଦି ଜଲ୍ଦି। ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର, ଫାଇନାନ୍ସ ମିନିଷ୍ଟର, ଯିଏ ଭୁଲ ଭାଲ ଲେଖିବ ମୁଁ ଜାଣିଦେବି ସେ ବହୁତ ବୁଝିଯାଇଛି। ସମ୍ବିତ ପ୍ରଧାନ ଇଏସ୍ ମୋଦି, ସ୍ୱାଧୀନ ସାହୁ ଲେଖିଲେଣି ମୋଦି। ଆନ୍ସର କୁହ କିଏ ଚେୟାରମ୍ୟାନ୍ ପ୍ଲାନିଂ କମିଶନ ଚେୟାରମ୍ୟାନ କିଏ? ଆଲୋକ କୁମାର ଭୋଇ, ହାଏ ହାଏ, ଜଲ୍ଦି ଦେଖ, ଟାଇପ୍ କର, ଟାଇପ୍ କର। ଚେୟାରମ୍ୟାନ କିଏ? ଅପସନ୍ ସି ଦେଲେଣି ଟିକେଶ୍ୱର ମହାନ୍ତ। ଓ ସମ୍ବିତ ପ୍ରଧାନ ସି, ସମ୍ବିତ ପ୍ରଧାନ ସବୁ ବୁଝିପାରୁଛନ୍ତି। ଆଲୋକ କୁମାର ଭୋଇ ପିଏମ୍, ଓକେ ଗୁଡ୍ ଗୁଡ୍ ଗୁଡ୍। ପ୍ରାଇମ୍ ମିନିଷ୍ଟର ଅପସନ୍ ତୁମକୁ ବୁଝେଇ ଦେଇଛି, ତା ଚେୟାରମ୍ୟାନ କିଏ? ପ୍ରାଇମ୍ ମିନିଷ୍ଟର, ତୁମକୁ ଆଗକୁ ବୁଝେଇ ଦେଇଛି। ଓକେ ଡନ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। କୋଶ୍ଚିନ୍ ପଚାରିଲା ଦ ଡେପ୍ୟୁଟି ଚେୟାରମ୍ୟାନ୍ ଅଫ୍ ଦି ପ୍ଲାନିଂ କମିଶନ। ହଁ ଯେଉଁ ପ୍ଲାନିଂ କମିଶନ, ଦେଖ ଚେୟାରମ୍ୟାନ୍ ତ ଗଲା, ଡେପ୍ୟୁଟି ଚେୟାରମ୍ୟାନ୍ ମାନେ କ'ଣ? ମାନେ ଯେ ଚେୟାରମ୍ୟାନ୍କୁ ଯିଏ ହେଡ୍ ମାନେ ସାହାଯ୍ୟ କରିବ, ମାନେ ପ୍ରିନ୍ସିପାଲ୍ ତୁମ କଲେଜ୍ମାନଙ୍କରେ ହେଲା, ଯିଏ ବି ଦଶମରେ ପଢ଼ୁଛ, ହେଡ଼ମାଷ୍ଟର ସାଇଡ଼୍ରେ ଗୋଟେ ନଥାନ୍ତି ସାର୍, ଏମିତି ମାନେ ପ୍ରିନ୍ସିପାଲ୍, ଭାଇସ୍ ପ୍ରିନ୍ସିପାଲ୍ ବି ଥିବେ ନା ନାହିଁ? ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବି ଅଛନ୍ତି ନା? ଏମିତି ତ ଚେୟାରମ୍ୟାନ୍ର ଡେପ୍ୟୁଟି ଚେୟାରମ୍ୟାନ୍ ଯିଏ ତାଙ୍କୁ ସାହାଯ୍ୟ କରିବ ହେଲା। ଚେୟାରମ୍ୟାନ୍ ଯେଉଁ ଯେଉଁ ନ ଆସିଥିବେ ହେଲା, ସେଇଦିନ ଇଏ ଟିକେ ସାହାଯ୍ୟ ତାଙ୍କୁ କରିବେ ହେଲା, ବୁଝିପାରିଲେ ସମ୍ବିତ ପ୍ରଧାନ? ହ୍ୟାଲୋ, ଆଇ ଆମ୍ ଲେଟ୍ ଅନଲାଇନ୍। ଓକେ ଓକେ ବାପୁନ ପଣ୍ଡା, ଓକେ ଓକେ, ତୁମକୁ ମୁଁ ଆଉଥରେ ବି କାଲି ବୁଝେଇଦେବି ହେଲା। ମୋତେ କହୁଛ ଚେୟାରମ୍ୟାନ୍ ପ୍ଲାନିଂ କମିଶନ ଚେୟାରମ୍ୟାନ୍ କିଏ? ଏଚ୍ଆର୍ଡି ମାନେ, ଏଚ୍ଆର୍ଡି ମାନେ କ'ଣ? ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର ନା ଫାଇନାନ୍ସ ମିନିଷ୍ଟର ନା ହୋଲ୍ଡ ରେ କ୍ୟାବିନେଟ୍ ମିନିଷ୍ଟର? ମନେ ରଖିଥା, କ୍ୟାବିନେଟ୍ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର ମାନେ ଯେକୌଣସି ମିନିଷ୍ଟର ବି ହେଇପାରିବ। ଯେମିତିକି ଏଇ ବୁଢ଼ାଟାକୁ ତୁମେ ଦେଖୁଛ, ଏଇଟା ଏଇଟାକୁ, ଇଏ ନାଁ ହେଉଛି ରାଜନାଥ ସିଂ, ଇଏ ହେଉଛି ଆମର ଡିଫେନ୍ସ ମିନିଷ୍ଟର। ଆର୍ମି ଏୟାରଫୋର୍ସକୁ କେତେ ଟଙ୍କା ଯିବ, କେଉଁ ଜିନିଷଟା କିଣା ହେବ, କେତେ କ'ଣ କରାହେବ, ଏଇ ଟଙ୍କାଟା ସବୁ ବୁଝିବେ, ସରି ଏଇ ଭଦ୍ର ବ୍ୟକ୍ତି ବୁଝିବେ, ବୁଝିପାରିଲା ନା ନାହିଁ? ହେଲା, ବୁଝିପାରିଲେ ତ? ହଁ, ଅପସନ୍ ସି ଆନ୍ସର ଏଇଟା, ହୋଲ୍ଡ ରାଙ୍କ ଅଫ୍ ଦି କ୍ୟାବିନେଟ୍ ମିନିଷ୍ଟର। କ୍ୟାବିନେଟ୍ ମିନିଷ୍ଟର ଯିଏ ବି ରାଙ୍କ ହେବ ହେଲା, ଏଥର ନା ହୋମ୍ ମିନିଷ୍ଟର ରାଙ୍କ ଅଛି ହେଲା, ସିଏ ବି ହେଇପାରିବ, ବୁଝିପାରିଲା ନା ନାହିଁ? ଓକେ ଓକେ, ସି ସି ବୁଢ଼ା କ'ଣ? ହଁ ହଁ, ସ୍ୱାଧୀନ ସାହୁ ପଚାର ପିଲାଙ୍କୁ ବୁଢ଼ା କ'ଣ, ସରି କେହି ବୁଢ଼ା ମାନେ। ହଉ ଏଇଟାକୁ ତ ଚିହ୍ନିଥିବ ନା, ୟାଙ୍କୁ ୟାଙ୍କୁ, ଏଇ ଭଦ୍ର ବ୍ୟକ୍ତି, ଇଏ ହେଉଛନ୍ତି କି ଆମର ହୋମ୍ ମିନିଷ୍ଟର, ବୁଝିପାରିଲା ନା ନାହିଁ? ଇଏ ହୋମ୍ ମିନିଷ୍ଟର, ୟାଙ୍କ ନାଁ କିଏ କହିପାରିବ? ୟାଙ୍କ ନାଁ କିଏ କହିପାରିବ? ହୋମ୍ ମିନିଷ୍ଟର, ୟାଙ୍କ ନାଁ କିଏ କହିପାରିବ? ୟାଙ୍କ ନାଁ କିଏ କହିପାରିବ ଜଲ୍ଦି କୁହ, ଟାଇପ୍ କର ଜଲ୍ଦି। ଜେଣ୍ଟଲମ୍ୟାନ୍, ସ୍ୱାଧୀନ ସାହୁ ଲେଖିଲେଣି ଭାଇ, ଅମିତ ଭାଇ, ହଁ ଠିକ୍ କହିଛନ୍ତି, ଅମିତ ସାହାୟା ନା, ଅମିତ ଶାହା, ଇଏ ଆମର କ'ଣ ହୋମ୍ ମିନିଷ୍ଟର, ବୁଝିପାରିଲା ନା ନାହିଁ? ହୋମ୍ ମିନିଷ୍ଟର ଇଏ ବି ହେଇପାରିବ ତା'ର ମେମ୍ବର ହେଲା। ଆଉ କିଏ ଅଛି? ଏଇ ଦେଖ, ଏଇଟା ତୁମେ ଦେଖେଇନଥିଲି, ଇଏ ବି କେହି ବି ହେଇପାରିବ, ଯିଏ ବି ଡେପୁଟି ଥିବ ସିଏ ହେଇପାରିବ ହେଲା। ଆଜି ଏଇ 10ଟା କୋଶ୍ଚିନ୍ ଥାଉ ହେଲା, ଆଜି ତାହେଲେ ଯିବା। ମୁଁ ତୁମକୁ କାଲି ଯେଉଁ ଫିଜିକ୍ସ ପଢ଼େଇଥିଲି ହେଲା, ଫିଜିକ୍ସର ଜଷ୍ଟ କେତେଟା କୋଶ୍ଚିନ୍, ହଁ ଅମିତ କୁମାର ଭୋଇ, ଓକେ ସମୀର ପ୍ରଧାନ ତୁମେ ଦେଖିଦିଅ ତୁମର ଫିଜିକ୍ସ ପାଇଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ବହୁତ ଜିନିଷ କହିବା ପାଇଁ ବର୍ତ୍ତମାନ ଯାଉଛି। ଏଇଟା ଯେଉଁ ପିଲାଙ୍କର ଡାଉଟ୍ ଥିଲା କାଲି ହେଲା, ଆଉଥରେ ଏଇଟା କରିଦେବା ହେଲା, ବୁଝିପାରିଲ ତ? ପ୍ଲିଜ୍ ସମସ୍ତେ ରହିବା ପାଇଁ ଚେଷ୍ଟା କର, ମୁଁ କରୁଛି କ୍ଲାସ୍ଟା ଆଉଥରେ। ଏଇଟା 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 ଠିକ୍ ଅଛି, କେମିକାଲ୍ ଏନର୍ଜି ହେଲା, ମୁଁ ବୁଝେଇଦେବି କ'ଣ କେମିକାଲ୍ ଏନର୍ଜିଟା କ'ଣ ହେଲା। ଦେଖ ଇଆଡ଼େ ଗୋଟେ ମିନିଟ, ହଁ ମୋଦି ରାଇଟ୍ ହ୍ୟାଣ୍ଡ, କିଏ ଜଣ ଟାଇପ୍ କଲାଣି ମୋଦି ରାଇଟ୍ ହ୍ୟାଣ୍ଡ, ଯିଏ ବି ଟାଇପ୍ ତ ପରଫେକ୍ଟ ଟାଇପ୍ କରିଛି, ଯିଏ ବି ଟାଇପ୍ କରିଛି ହ୍ୟାଣ୍ଡ ସି ହେଲା। ଓକେ ଏବେ ଡାଉଟ୍ କ୍ଲିୟର୍ କ୍ଲାସ୍ କରିବା ତ? ଓକେ ପ୍ରାୟ ବୋଧେ ପିଲା ରେଡ଼ି ଅଛ ନା? ପିଲା ପଳେଇଲଣି, ପଳେଇଲା ପିଲା ତ ପଳେଇଲେଣି କଥା, ଡାଉଟ୍ କ୍ଲିୟର୍ କ୍ଲାସ୍ ଏଇଟା ହେଲା, ଠିକ୍ ଅଛି। ଏନର୍ଜି କେମିତି କ'ଣ ଆସୁଛି? ଓକେ ହଁ ହଁ ଠିକ୍ ଅଛି, ମୁଁ କରିଦେବି ଏବେ, କେ ପଢ଼େଇଲା ଭିତରେ କେମିତି କରିବି, ଏଠି ତ ଗୋଟେ ଲାଇଭ୍ ଚାଲିଛି ନା। ଓକେ ଠିକ୍ ଅଛି, ମୋତେ ସମ୍ବିତ ପ୍ରଧାନ ତୁମେ ପ୍ରେଜେଣ୍ଟ ଅଛ ନା ପଳେଇଲଣି? ସମ୍ବିତ ପ୍ରଧାନ ଟାଇପ୍ କିଛି କର, ଡାଉଟ୍ କ୍ଲିୟର୍ ପାଇଁ ରେଡ଼ି ତ? ଜଷ୍ଟ ଟିକେ ନାକୁ ବୁଝେଇଦେବି ତା'ପରେ। ଓକେ ସମସ୍ତେ ରେଡ଼ି ବୋଧେ? ଟାଇପ୍ ଇଏସ୍ ରେଡ଼ି। ଓକେ ଓକେ ଡାଟା ସରିଗଲା। ଓକେ ଓକେ ସ୍ୱାଧୀନ ସାହୁ ତୁମକୁ ତ କିଛି ଅସୁବିଧା ନାହିଁ, କାଲି ବୁଝିଯାଇଛ। ଦେଖ ଦେଖ ଆମର ଯେଉଁ ଇଲେକ୍ଟ୍ରିସିଟି ଯେଉଁ ପ୍ରଡ୍ୟୁସ୍, ଇଲେକ୍ଟ୍ରିସିଟି ହେଲା, ଇଲେକ୍ଟ୍ରିସିଟି ଇଲେକ୍ଟ୍ରିସିଟି ଯେଉଁ ଆସେ ହେଲା, କେତେଟା ମାନେ ମନେ ରଖ ଆମର ଯେଉଁ ଭାଇ ସିଲୁ ଭାଇଙ୍କ ରିପ୍ଲାଏ କର, ହଁ ଠିକ୍ ଅଛି ସିଲୁ ଭାଇ, ହାଏ ହାଏ ହାଏ।
ନ୍ୟୁକ୍ଲିଅର୍ ପାୱାର୍ ପ୍ଲାଣ୍ଟ, ନ୍ୟୁକ୍ଲିଅର୍ ପାୱାର୍ ପ୍ଲାଣ୍ଟ ଦେଖ ମୁଁ ତୁମକୁ ବୁଝାଉଛି। ନ୍ୟୁକ୍ଲିଅର୍ ପାୱାର୍ ପ୍ଲାଣ୍ଟ କ'ଣ ମାନେ ଧରିନିଅ, ମୁଁ ତୁମକୁ କାଲି ବୁଝିଥିଲି ମାତ୍ର ଯେଉଁ ଧରିନିଅ ତୁମର ଇଲେକ୍ଟ୍ରିସିଟି ତୁମ ଘରକୁ ଯେଉଁ ଆସୁଛି ହେଲା, ତୁମେ ଭାବୁଥିବ ଯେ ଯେଉଁ ହିଆକୁଦ କିମ୍ବା ରେଙ୍ଗାଳି ଡ୍ୟାମ୍ରେ ଯେଉଁ ପାଣି ପଡ଼ିକି ଯେତିକି ଇଲେକ୍ଟ୍ରିସିଟି ଆସୁଛି ସେଇଟା ତୁମ ଘରକୁ ଆସୁଛି ନା, ଯେଉଁଟାକି ଯେଉଁଟାକି ନୁହେଁ ଆକ୍ଚୁଆଲି ହେଲା। ମନେକ ମାତ୍ର 19% ଆସୁଛି ଇଲେକ୍ଟ୍ରିସିଟି କେଉଁଠୁ, ତୁମ ଡ୍ୟାମ୍ ମାନଙ୍କରୁ ହେଲା, ଅଲ୍ ଓଭର ଇଣ୍ଡିଆରେ ମୁଁ କଥା କହୁଛି ହେଲା। ଆଉ ଥର୍ମାଲ ମାନେ NTPC ମାନେ ତାଲଚେରେ କୋଇଲା ପଡ଼ିକି କେତେ ଆସୁଛି, 60% ନା ବୁଝିପାରିଲନି, 60% ଆସୁଛି ଇଲେକ୍ଟ୍ରିସିଟି ହେଲା। ତ ଆଉ ମନେକର 2% ମାତ୍ର ଆସୁଛି ନ୍ୟୁକ୍ଲିଅର୍ ଏନର୍ଜି। ନ୍ୟୁକ୍ଲିଅର୍ ଏନର୍ଜି ମାନେ କ'ଣ ନା, ୟୁରାନିୟମ୍ ପୋଡ଼ିକି ଆମେ ତିଆରି କରୁଛେ ନ୍ୟୁକ୍ଲିଅର୍ ଏନର୍ଜି, ୟୁରାନିୟମ୍ ପୋଡ଼ିକି ହେଲା, ବୁଝିପାରିଲ ତ। ଏବେ ଦେଖ ମୁଁ ବୁଝାଉଛି ହେଲା, ୟୁରାନିୟମ୍ ମନେ ରଖିଥା, ୟୁରାନିୟମ୍ 235, ୟୁରାନିୟମ୍ 235 ଆମେ ବ୍ୟବହାର କରୁଛେ। ଏଇ ଯେଉଁ ଦେଖାହେଉଛି କୋର୍ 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 ଦେଖ ଏଇ ଡବାଟା ଦେଖାହେଉଛି ନା ନାହିଁ, ଏଇ ଡବାଟା, ଏଇ ଡବାଟା, ଏଇ ଡବାଟା, ଏଇ ଡବାଟା ହେଲା, ଏଇ ଯେଉଁ ଡବାଟା ଏଇଟାକୁ ଭଲରେ ଦେଖ, ଏଇଥିରେ ହିଁ ସବୁଯାକ ଖେଳଟା ହୁଏ ହେଲା, ବୁଝିପାରିଲ ତ। ଏଇ ଡବା ଭିତରେ କ'ଣ ହୁଏ ନା, ୟୁରାନିୟମ୍ ଆମେ ପୁରି ଦେଇଥାଉ ହେଲା, ଭଲରେ ବୁଝିଦେଉଛି ହେଲେ ଦେଖ ଏମିତି ହେଲା, ଗୋଟେ ସରି ପୁରା ଆସେ ହେଲା। ହଁ ଦେଖ ଏମିତି ଗୋଟେ ଡବାଟା ଅଛି ହେଲା, ଏ ଏଇ ଡବାଟା ମୁଁ ଏମିତି କରିକି ଦେଖାଉଛି ହେଲା, ଏ ଡବା ଭିତରେ ହେଲା ୟୁରାନିୟମ୍ 235 ପରି ଥାଏ, କେତେ ୟୁରାନିୟମ୍ 235 ହେଲା, ହଁ ଠିକ୍ ଅଛି ହେଲା। ହେଇ ୟୁରାନିୟମ୍ 235ଟା କ'ଣ ହୁଏ, ତା ନ୍ୟୁକ୍ଲିଅସ୍ଟାକୁ ଭାଙ୍ଗିକି ହେଲା ସେ କ'ଣ ହେବ, ଗୋଟେରୁ 2 ହୋଇଯାଏ, 2ରୁ 4, 4ରୁ 16, 16ରୁ 64 ହେଲା, ବୁଝିପାରିଲ ନା, ଏଇଭଳିଆ ଏମିତି 256 ଏଇଭଳିଆ ଏମିତି ବଢ଼ି ବଢ଼ି ଚାଲିଥାଏ ହେଲା, ବୁଝିବା ପାଇଁ ଚେଷ୍ଟା କର। ତାପରେ ତାପରେ କ'ଣ ହୁଏ ନା, ଇଏ କ'ଣ ହୁଏ ନା, ବହୁତ ସ୍ପିଡ୍ ହୁଏ ହେଲା, ବହୁତ ସ୍ପିଡ୍ରେ ହୁଏ ବୋଲି ଆମେ ଇଏ ମାନେ ଗୋଟେ ସେକେଣ୍ଡ ଭିତରେ ବହୁତ ସ୍ପିଡ୍ ହୁଏ ହେଲା, ମାନେ ଏତେ ସ୍ପିଡ୍ ହୁଏ ଯେ ତାକୁ ଆଉ କଣ୍ଟ୍ରୋଲ କରିହେବନି, ଯଦି ନ କଣ୍ଟ୍ରୋଲ କରିବ ସେ ଫାଟିଯିବ, ଯଦି ଫାଟିଯିବ ପରମାଣୁ ବୋମା ପଡ଼ା ହିରୋସୀମା ନାଗାସାକିରେ ଯାଇଥିଲୁ କି ହେମିତି ହେଇଯିବ ହେଲା। ତ ହେଇଯାକୁ ଆମେ ଆକୁ କ'ଣ କରୁଛେ ନା, ସ୍ଲୋ କରିଦେଉଛେ, ସ୍ଲୋ କରିଦେଉଛେ କେମିତି କରିବା ନା, ଉପରେ ପାଣି ଢାଲିଦେବା ହେଲା, କେଉଁ ପାଣି ନା, ହେଭି ୱାଟର, ହେଭି ୱାଟର, HAV ୱାଟର, ହେଭି ୱାଟର ଢାଲି ଦେଉଛି ହେଲା, ବୁଝିଲ ତ। ହଁ ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ପୁରା ବହୁତ ବହୁତ ବଢ଼ିଯାଏ ହେଲା ସମୀର ପ୍ରଧାନ। ଦେଖ ହେ ଯୋଗୁଁ ଆମେ କ'ଣ କ'ଣ କରୁଛେ ନା, ହେଭି ୱାଟର ଏଥିରେ ପୋର୍ କରିଦେଉଛେ ମାନେ ପୁରେଇ ଦେଉଛେ ହେଲା, ବୁଝିଲ, ହେଭି ୱାଟର ପୁରେଇ ଦେଉଛେ ହେଲା। ଧରିନିଅ ଆମର ଦରକାର ଥିଲା, ଆମର ଦରକାର ହେଉଛି 1 କୋଟି ଏମିତିଆ ୟୁରାନିୟମ୍ 235ର ହେଲା, 1 କୋଟି ୟୁନିଟ୍ ଦରକାର ହେଲା, କିନ୍ତୁ ଇଏ ହେଇଯାଉଛି 10 କୋଟି ହେଲା, ବୁଝିପାରିଲ ନା ନାହିଁ। ଯଦି ଆମେ ହେଭି ୱାଟର ପୁରେଇ ଦେଉଛେ ମାତ୍ର 5 କୋଟି ହେଇଯାଉଛି ନା, ବୁଝିପାରିଲନି, ଆମର ଦରକାର 1 କୋଟି ହେଲା, କିନ୍ତୁ ୟୁରାନିୟମ୍ 235ଟା ଏଇଟା ଫିଜନ୍ ରିଆକ୍ସନ୍ କରିକି ହେଲା କେତେଟା ହେଇଯାଉଛି ନା, 235 ମାନେ ସରି, ୟୁରାନିୟମ୍ 235 ପକେଇଲା ପରେ ସିଏ ହେଇଯାଉଛି କେତେ ନା, 10 କୋଟି ହେଇଯାଉଛି। ଆମେ ଯେତେବେଳେ ହେଭି ୱାଟର ପକେଇ ଦେଉଛେ, ପାଣି ପକେଇ ଦେଉଛେ, ସେ ସ୍ଲୋ ହେଉଛି, ସ୍ଲୋ ହେଇଗଲା ପରେ କେତେଟା ହେଇଯାଉଛି ନା, 5 କୋଟି ହେଇଯାଉଛି। ତଥାପି ଆମର ଆହୁରି 4 କୋଟି କମେ ଅଛି, କେମିତି କରୁଛେ ନା, ଆମେ ଗୋଟେ ଗ୍ରାଫାଇଟ ସରି ଗ୍ରାଫାଇଟ ନହେଲେ କଣ୍ଟ୍ରୋଲର ଗୋଟେ ଗୋଟେ ରଡ଼ଟେ ପୁରେଇ ଦେଉଛେ ହେଲା। ରଡ଼ଟା କେମିତି ପୁରଉଛି ଦେଖ ମୁଁ କହୁଛି, ଗୋଟେ ମିନିଟ୍ ଅପେକ୍ଷା କର, କ'ଣ ହେଲା, ଗୋଟେ ସେକେଣ୍ଡ ହଁ ଧରିନିଅ ଏଇଟା ହେଉଛି ବାଲ୍ଟିଟା ହେଲା, ୟା ଭିତରେ ୟୁରାନିୟମ୍ 235 ଅଛି ହେଲା, ଏମିତି ବଢ଼ି ବଢ଼ି ସବୁ ଚାଲିଛନ୍ତି ହେଲା। ଗୋଟେ ରଡ଼ଟେ ଆମେ ଏମିତି ପୁରେଇବା ହେଲା, ରଡ଼ଟେ ପୁରେଇବା, ଏହି ରଡ଼ଟା ହେଉଛି କାଡ଼ମିୟମ୍ ରଡ଼, କେଉଁ ରଡ଼, କାଡ଼ମିୟମ୍, କାଡ଼ମିୟମ୍ ରଡ଼ ହେଲା। ଏ କାଡ଼ମିୟମ୍ ରଡ଼ଟା ପୁରେଇଲା ମାନେ ଏଇ ଯେଉଁ ଦେଖୁନ ଏଇରାକ, ଏଇରାକ, ଏଇରା ଆସିକି ୟା ପାଖରେ ଲାଗିଯିବେ ହେଲା, ବୁଝିପାରିଲ ନା ନାହିଁ, ଏଇରା ଆସିକି ୟା ପାଖରେ ପୁରା ଏମିତି ଲାଗିଯିବେ ହେଲା, ହେଲା ବୁଝିପାରିଲ ନା ନାହିଁ। ଏଇଟା ଲାଗିଗଲା ପରେ ହେଲା କ'ଣ ହେବ ନା, ଏଇ କାଡ଼ମିୟମ୍ ରଡ଼ଟାକୁ ଆମେ କ'ଣ କରିବା, ଏଇ ରଡ଼କୁ ହେଲା ଆମେ ବାହାର କରିଦେବା ହେଲା, ବୁଝିପାରିଲ ନା ନାହିଁ, ଏ ରଡ଼ଟାକୁ ଆମେ ବାହାର କରିଦେବା, ଏ ରଡ଼ଟାକୁ ବାହାର କରିକି ହେଲା କେଉଁଠି ରଖିଦେବା ନା, ବାହାରେ ରଖିଦେବା, ବାହାରେ ନେଇକି ଛାଡ଼ିଦେବା, ଏ ରଡ଼ଟାକୁ ଯେଉଁ ରଡ଼ଟାକୁ ବାହାର କରିଦେଲେ, ବାହାର କରିକି ଛାଡ଼ିଦେଲେ ପୁଣି ଆଉ ଥରେ କାଡ଼ମିୟମ୍ ରଡ଼ଟାକୁ ଆଣିବା ହେଲା, ପୁଣି କାଡ଼ମିୟମ୍ ରଡ଼ଟାକୁ ପୁଣି ଆଉ ଥରେ ଆଣିକି ଏଥିରେ ପୁରେଇବା ହେଲା, ଏଥିରେ ପୁରେଇବା ପୁଣି ଏମିତି ବାହାର କରିଦେବା ହେଲା, ବାହାରକୁ ବାହାର କରିଦେବା, ପୁଣି ପୁରେଇବା ପୁଣି ବାହାର କରିବା, ଯାହାଫଳରେ କି ଯେତିକି ରିଆକ୍ସନ୍ ହେବ ଆଉ ଯେଉଁ 4 କୋଟିଟା ଯେଉଁ ଏକ୍ସଟ୍ରା ବଳି ପଡ଼ିନଥିଲା କି ସେଗୁଡ଼ା ସବୁ ବାହାର କରିକି ଫୋପାଡ଼ିଦେବା ପୁଣି ପୁରା ହେଲା, ଯାହାଫଳରେ କି ଆମର ଗୋଟେ ରଡ଼ ମାନେ 1 କୋଟିଟା ଆମର ୟୁନିଟ୍ ୟୁରାନିୟମ୍ 235ର ଯେଉଁଟା ରହିଯିବ, ଯେଉଁଟାକି ଆମକୁ ଫାଇଦା ହେବ ଆଉ ଆମେ ଇଲେକ୍ଟ୍ରିସିଟି ବାହାର କରିପାରିବା ତାପରେ ହେଲା। ଯଦି ସେ ପ୍ରୋସେସ୍ଟା ଯିଏ ବୁଝିବା ପାଇଁ ଚାହୁଁଛ ହେଲା, ସରି ହଁ ଦେଖ ଏଇ ଟୋଟାଲ ପ୍ରୋସେସ୍ଟା ଅଛି ହେଲା, ଏ ଟୋଟାଲ ପ୍ରୋସେସ୍ଟା ଟୋଟାଲ କାହାକୁ ବି ଦରକାର ନାହିଁ, ଏୟାରଫୋର୍ସ ହେଉ କି ନେଭି ହେଉ କି ଆର୍ମି ହେଉ କାହାକୁ ବି ଦରକାର ନାହିଁ ହେଲା, ତୁମେ ଖାଲି ଏତିକି ଜିନିଷ ରଖ ହେଲା। ତାପରେ ଆମେ କେତେଟା କୋଶ୍ଚିନ୍ କରିଦେବା, ମୁଁ ତୁମକୁ କୋଶ୍ଚିନ୍ କାଲି ତ ମୁଁ କରିଦେଇଥିଲି, ଆଜି ମୁଁ ଆଉ ଜଷ୍ଟ ଟିକେ କହିଦେଉଛି ହେଲା। କୋଶ୍ଚିନ୍ ପଚାରିଲା, ନେମ୍ ଦ ମଡରେଟର ୟୁଜ୍ ଇନ୍ ଦ ନ୍ୟୁକ୍ଲିଅର୍ ରିଆକ୍ଟର, ମାନେ ନ୍ୟୁକ୍ଲିଅର୍ ରିଆକ୍ଟରରେ କ'ଣ ମଡରେଟର, ମଡରେଟର ମାନେ କ'ଣ, କ'ଣ କେଉଁଟାକୁ ମାନ୍ଦା କରିଦିଏ, ମାନ୍ଦା ମାନେ କ'ଣ, ମୁଁ 10 କୋଟିରୁ 5 କୋଟି କରିଦିଏ ହେଲା, ଗ୍ରାଫାଇଟ୍ କରିପାରିବ ହେଲା, ନହେଲେ ହେଭି ୱାଟର ବି ମଧ୍ୟ କରିପାରିବ ହେଲା,
हेवी वाटर है। नेक्स्ट क्वेश्चन करुच्छी मुझे तुमको खाली कहीदे है को आइसोटोप आम पकाच है ई नाम 235 से क्वेश्चन मुझे काली करी है। नेक्स्ट क्वेश्चन जी हूज अफ दि फॉलोइंग कंट्रीज हैव न्यूक्लियर वेपन्स। न्यूक्लियर वेपन मैंने कौन ये यूरानियम आटमिक बम तैयारी होती कौ कौ देश मानक न्यूक्लियर वेपन अच्छी है मन कर लिबिया इज्राइल है। लिबिया इज्राइल तुमको कल देखी देख यहाँ कौटे गल हाँ यहाँ ठीक अच्छे ठीक अच्छे ये देख आम इंडिया हूँ यहाँ देखा आम इंडिया आम इंडिया यहाँ आम इंडिया यहाँ आम इंडिया देख है तरह तुम धन लिबिया जी ना ये यहाँ लिबिया बुझ ना यहाँ गला इंडिया लिबिया है बुझ ना ना लिबिया इज्राइल देख ये गोटे तुम पढ़ी पार कि ना हाँ पढ़ी पार तो कौन यहाँ यहाँ देख लिबिया इज्राइल गोटे पाखे अच्छा है ना ये दुटा देश कौन लगिक अच्छा है ठीक अच्छे ये जो आंसर हम बोथ ए बी एंड सी है। क्वेश्चन पचारा व्हिच ऑफ द फॉलोइंग हैव ए पार्टिकल हैव ए लिस्ट मास। लिस्ट मास समित प्रधान जल्दी आंसर दियो यार कार सब कम मास अच्छी मास मान बुझ तो समित प्रधान हाँ लिस्ट मास मास बहुत कम अच्छी प्रोटॉन इलेक्ट्रॉन न्यूट्रॉन ना ड्यूटेरियम कार सब कम मास मास अच्छी स्पेशली समित प्रधान जल्दी आंसर दियो सब कम मास अच्छी कार प्रोटॉन इलेक्ट्रॉन ड्यूटेरियम ने न्यूट्रॉन समीर प्रधान आंसर बी समस्त आंसर बी बहुत बढ़िया आलोक कुमार भोई टिकेश्वर टिकेश्वर महंत तीन थर बी आंसर दे राकेश कुमार साइंस बी ओके समीर प्रधान ए ए समीर प्रधान कह आंसर कौन दौ तुम बुझीपार तो कहूँ कम मास्क अच्छी सरी मास मास कम अच्छी अरे इलेक्ट्रॉन इलेक्ट्रॉन नेगेटिव चार्ज डिलीट करद बहुत भल कल 1896 गुण सरी 1896 गुण कम अच्छी इलेक्ट्रॉन बुझीपाल ना ना है प्रोटॉन ठार हाँ जापड़ी आदिन जापड़ के जानी हाउ नेक्स्ट व्हिच रे पेनेट्रेट मोर सब अधिक कौटा कौ रेटा अधिक पेनेट्रेट पेनेट्रेट मैंने बुझ ना सब अधिक देख एटा तो मुझे तो जापर थी आंसर मुझे देखे आल्फा पार्टिकल देख आल्फा रेटा है मन को गोटे पेपर को भी चिरिकी जापर है प्रधान भल देख आल्फा रेटा गोटे पेपर को भी चिरिकी जापर ना डाउट क्लीयरिंग क्लास है बिटा है गोटे प्लास्ट पेपर को सीना चिरीदेव कि प्लास्टिक को चिरीपर है गामा पेपर प्लास्टिक कि जिस कंक्रीट आउ स्टील आउ लीड को चिरीपर ना तो ये निजे कह स्ट्रंगेस्ट कौटा गामा आंसर इज है बुझीपाल तो ए हाँ ठीक है सरी है बुझीपाल तो ये आंसर कौन हम हाँ ठीक है ओके बुझीपाल तो कौटा आंसर हो गामा रे हाँ ठीक अच्छे टिकेश्वर ओके नेक्स्ट क्वेश्चन इन व्हिच रे मेजोन्स आर फाउंड आर मेजोन हाँ मुझे तुमको कही देख आंसर हम कस्मिक रे केमी देख एटा तुमको जो जापार न डायरेक्ट मन रखा है कस्मिक रे कौटू आसे सूर्य किरण रू ही बुझीपाल ना कल जो एटा स्पेशल डाउट पचार व्हाट्सएप कस्मिक रे है सूर्य किरण रू ही आसे कस्मिक रे है मन रख आउ से ही पार्टिकल जोड़ा ये कस्मिक रे गोटे पार्टिकल कहते मेसन्स है बुझीपाल ना तुम फोटो भी कल देखे थी बोध हुए तुम बोध जापार देख ये देखा ये फोटो देखा ये फोटो देख देख कौटा रबरटा देख यटा सूर्य बुझीपाल ना ना शुनि सोलार कस्मिक रे देख पा ना सोलार कस्मिक रे है बुझीपाल ना ना सोलार कस्मिक रे जापार ना जापार नहीं कल जी भी डाउट पचार भूली जाए नाटा है देखिप तो ये देख कस्मिक रे है बुझाप चेस्टा कर बेटा है आईपट देख गामा रे येपट आसुनी बुझीपाल ना ना आल्फा तुम जार हाड़ भांग सरी एक्सरे जी जान थ हाड़ भांग लगा एक्सरेटा है नेक्स्ट जी हाउ हाउ ठीक अच्छे नेक्स्ट नेक्स्ट हाँ टिके सर कल जो किए पचारे क्वेश्चन पचारा द थर्मो न्यूक्लियर बम मैंने से कल तो मुझे बुझे थी फ्यूजन आउ फिजन भितर मुझे सूर्य किरण टाक कौन करू कर ना ये जो फ्यूजन हम हाइड्रोजन बमटा हूँ कौन फ्यूजन आटम बमटा हूँ फिजन फिजन रु कौन कही रिएक्शन के हम फिजनटा हूँ गोटे रु दीटा दीटा रु चारटा चारटा रु षोलटा षोलटा रु चौसठटा चौसठ रु 256 एमती बढ़ी बढ़ी चलो कौन फिजनटा है थर्मो न्यूक्लियर बम जोटा कही कौन हम फिजन आंसर हम ऑप्शन ए इज द राइट आंसर फॉर दिस क्वेश्चन है तुम कल भल बुझे है जो यहाँ आउ टाइम नौ यहाँ कि बहुत इंपोर्टेंट टाइम नौनी कौन आज जस्ट टेना कहीदे फोटोटा देखे देख
ହେଲା ଫ୍ୟୁଜ୍ ହେବା ମାନେ କ'ଣ ଦୁଇଟା ଜିନିଷ ଆସିକି ବହୁତ ଜୋରସେ ବାଡ଼େ ହେବେ ହେଲା ଏଇଟା ବହୁତ ବହୁତ ଦୁଇଟା ଜିନିଷ ଆସିକି ବହୁତ ଦୁଇଟା ବହୁତ ଜୋରସେ ବାଡ଼େ ହେବେ ହେଲେ ବୁଝିପାରିଲେ ନା ନାହିଁ ହେଲା ଏଇଟା ଦେଖ ହାଇଡ୍ରୋଜେନ୍ ବମ୍ ଆଉ ସୂର୍ଯ୍ୟ ହେଲା ଏଇ ଜିନିଷଟା ହୁଏ ମୁଁ କ'ଣ କହିଦେବି ଯଦି ହାଇଡ୍ରୋଜେନ୍ ବମ୍ଟା ପକାଇଦେଲା ଧନ୍ୟ ହାଇଡ୍ରୋଜେନ୍ ବମ୍ ପାଖରେ ଅଛି ପାକିସ୍ତାନ ପାଖରେ ଅଛି ନା ନାହିଁ ମୁଁ କନଫର୍ମ ନୁହେଁ କିନ୍ତୁ ଆମେରିକା ପାଖରେ ଧନ୍ୟ ଅଛି ଇଣ୍ଡିଆ ଉପରେ ରାଗିଲା ହେଲା ଇଣ୍ଡିଆ ଉପରେ ରାଗିକି ଧନ୍ୟ ହାଇଡ୍ରୋଜେନ୍ ବମ୍ଟା ପକାଇଦେଲା ହେଲା ତମେ ବିଶ୍ୱାସ କରିବନି ଇଣ୍ଡିଆର ମାଟିରେ ବି ଗୋଟେ କିଲୋମିଟର ତଳକୁ ବି ପାଣି ମିଳିବନି ମାନେ ପାଣି ତ କଥା ଶୁଖାଇଦେବ ଏତେ ମାନେ ଏତେ ନିଆଁ ଅଛି ସେଥିରେ ନିଆଁର ଏତେ ହିଟ୍ ଅଛି ସୂର୍ଯ୍ୟରେ ହେଉଛି ମାନେ ବୁଝିପାରୁଥିବ ତ ମୁଁ କ'ଣ କହିବି ତମକୁ ହେଲା ଆଉ ଆଟମ୍ ବମ୍ଟା କ'ଣ ପଙ୍ଗୁ କେମ୍ପା ହେଲା ଏମିତି କରିପାରିବ ହେଲା ଦେଖ ଏଇଟା ଦେଖାଉନି ଦେଖ ଏଇଠି ଲେଖା ହେଇଛି ନା ୟୁରାନିୟମ୍ 235 ଦେଖାହେଉଛି ଟି ସେ ଭାଙ୍ଗିକି ଦୁଇଟା ହେଲା ଦୁଇଟାରୁ ସେ ତାର ଏମିତି ବଢ଼ି ବଢ଼ି ଚାଲିବେ ହେଲା ପିଲା ଛୁଆ ଜନ୍ମ ଗଲା ଭଳିଆ ହେଲା ଏଇଟା କହନ୍ତି ଫିଜନ୍ ଓକେ ନେକ୍ସଟ କ୍ୱେଶ୍ଚିନ୍ କରିବା ନେକ୍ସଟ କ୍ୱେଶ୍ଚିନ୍ ଓ ଦ ଏନର୍ଜି ଏମିଟେଡ୍ ବାଇ ଦ ସନ୍ ହଁ ସନ୍ ସନ୍ରୁ ସୂର୍ଯ୍ୟ ସୂର୍ଯ୍ୟକୁ ମୁଁ କ'ଣ କହିଥିଲି ଫୁ ଫୁ ଅପସନ୍ ଜଲ୍ଦି ଦିଅ ଏ ବି ସି ଡି ସୂର୍ଯ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଦିଅ ସନ୍ ସନ୍ ସୂର୍ଯ୍ୟରୁ କ'ଣ ଆସିବ ଫିଜନ୍ ଫ୍ୟୁଜନ୍ ନା କେମିକାଲ ରିଆକ୍ସନ୍ ଜଲ୍ଦି ସମୀର ପ୍ରଧାନ ସାର୍ ହିରୋସୀମାରେ ପଡ଼ିଥିଲା ହଁ ଗୁଡ଼ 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 ହିରୋସୀମା ନାଗାଜାକି ହଁ ଆଦିତ୍ୟ ହେଜା କେମିକାଲ ରିଆକ୍ସନ୍ ସି ସି ଟିକେଶ୍ୱର ମହାନ୍ତ ଥ୍ୟାଙ୍କ ୟୁ ଟିକେଶ୍ୱର ମହାନ୍ତ ସି ଆଦିତ୍ୟ ହେଜା ତମେ କ୍ଲାସ୍ ଟିକେ ଆଟେଣ୍ଡ କର ଆଦିତ୍ୟ ହେଜା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ତମକୁ ଓକେ ଆଲୋକ କୁମାର ଭୋଇ ଓକେ ସି ଆନ୍ସର୍ ନ୍ୟୁକ୍ଲିୟର୍ ଫ୍ୟୁଜନ୍ ଅମିତ ପ୍ରଧାନ ଖାଇବାକୁ ପଡ଼ିଲେ ବୋଧେ ଓକେ ନେକ୍ସଟ କ୍ୱେଶ୍ଚିନ୍ କରିବା ହେଲା ଏତିକି ଥିଲା ହଁ ଫ୍ୟୁଜନ୍ ଗୁଡ଼ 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 ସମିତ ପ୍ରଧାନ ହଉ ଏଇ କ୍ୱେଶ୍ଚିନ୍ଟା ସମ୍ବିତ କୁମାର ପ୍ରଧାନଙ୍କ ପାଇଁ ଓକେ ସମ୍ବିତ କୁମାର ପ୍ରଧାନ ଏଇ କ୍ୱେଶ୍ଚିନ୍ଟା ମୋତେ କୁହ ଯେ ଦେଖିକି ତ ଫଟୋ ଜାଣିଦେଲ ଆଉ ହେଲା ହଉ ତଥାପି କୁହ ସବୁଠୁ ଷ୍ଟ୍ରଙ୍ଗ ଫୋର୍ସ କେଉଁଟା ଷ୍ଟ୍ରଙ୍ଗ ମାନେ ବୁଝୁଛ ତ କେଉଁଟା ସବୁଠୁ ପୃଥିବୀରେ ସବୁଠୁ ଇଲେକ୍ଟ୍ରିକ୍ ଫୋର୍ସଟା ସବୁଠୁ ଷ୍ଟ୍ରଙ୍ଗ ନା ଗ୍ରାଭିଟେସନ୍ ଫୋର୍ସଟା ସବୁଠୁ ଷ୍ଟ୍ରଙ୍ଗ ନା ନ୍ୟୁକ୍ଲିୟର୍ ଫୋର୍ସଟା ସବୁଠୁ ଷ୍ଟ୍ରଙ୍ଗ ନା ମ୍ୟାଗ୍ନେଟିକ୍ ଫୋର୍ସଟା ସବୁଠୁ ଷ୍ଟ୍ରଙ୍ଗ ଆନ୍ସର୍ ଜଲ୍ଦି କୁହ ଇଲେକ୍ଟ୍ରିକ୍ ଫୋର୍ସ ମାନେ ଇଲେକ୍ଟ୍ରିକ୍ କ'ଣ ତମକୁ ଧନ୍ୟ ଟାଣିକି ଧରୁନି ଧନ୍ୟ ଯେଉଁ 11 କେବେ ବିଲମାନଙ୍କରେ ତମ ଗାଁମାନଙ୍କରେ ଯାଇଥିବ ଦେଖିବ ଗ୍ରାଭିଟେସନାଲ ଫୋର୍ସ ଗ୍ରାଭିଟେସନାଲ ଫୋର୍ସ ମାନେ ତମକୁ ଯେଉଁ ମାଧ୍ୟାକର୍ଷଣ ବଳ ନ୍ୟୁକ୍ଲିୟର୍ ଫୋର୍ସ ମାନେ କ'ଣ ଯେଉଁ ବମ୍ ଫାଟିଲେ ଯେଉଁ ଫୋର୍ସଟା ହେଇଟା ନା ମ୍ୟାଗ୍ନେଟିକ୍ ନା ଚୁମ୍ବକ ବଳ ଆଜି ମୋ ଫାର୍ଷ୍ଟ କ୍ଲାସ୍ ସାର୍ ଓକେ ଓକେ ଆଦିତ୍ୟ ସେହେଜା ଠିକ୍ ଅଛି ଠିକ୍ ଅଛି ତମେ କାଲିଠୁ ଲାଇଭ୍ ଆସିବ 8 ଆଉ ସକାଳ 8 ମ୍ୟାଥ୍ କ୍ଲାସ୍ ହେଉଛି ଓକେ ଆନ୍ସର୍ ଜଲ୍ଦି କୁହ ଆନ୍ସର୍ ଜଲ୍ଦି କୁହ ଆନ୍ସର୍ ଜଲ୍ଦି କୁହ ଦ ଷ୍ଟ୍ରଙ୍ଗେଷ୍ଟ ଫୋର୍ସ ଇନ୍ ନେଚର୍ ଜଲ୍ଦି ଟିକେଶ୍ୱର ମହାନ୍ତ ହଁ ସମୀର ପ୍ରଧାନଙ୍କର କି ଆନ୍ସର୍ ହେଉଛି ଗ୍ରାଭିଟେସନାଲ ଫୋର୍ସ ମନେ ରଖ ହେଲା ତମକୁ ଜଷ୍ଟ ଏଇଟା ମୁଁ କହିଦେଉଛି ହେଲା ଗ୍ରାଭିଟେସନାଲ ଫୋର୍ସ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍ କାଲି ଆଉ ନେକ୍ସଟ କ୍ୱେଶ୍ଚିନ୍ କରିବା ହେଲା ଧନ୍ୟ ମୁଁ ଏଇଟା କରୁଛି ଏଇଠି ହେଲା ଧନ୍ୟ ଏଇଟା ଆମ ପୃଥିବୀ ହେଲା ବୁଝିବା ପାଇଁ ଚେଷ୍ଟା କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା କହୁଛି ହେଲା ଯେତିକି ସବୁ ଆମର ସାଟେଲାଇଟ୍ ଛାଡ଼ା ହେଉନି ସାଟେଲାଇଟ୍ ପୃଥିବୀ ଉପରକୁ ସେଇଟାକୁ ତ ଗୋଟେ ରକେଟ୍ ନେଇଯାଉଛି ନା ନାହିଁ ହେଲା ଗୋଟେ ରକେଟ୍ ନେଇକି ଯାଉଛି ହେଲା ଏଇଟା ମନେ ହେଉଛି ଆମର ଷ୍ଟ୍ରାଟୋସ୍ଫିୟର୍ ମେସୋସ୍ଫିୟର୍ ଥର୍ମୋସ୍ଫିୟର୍ ତ ଜାଣିଛୁ ଯେଉଁ ସ୍ପିୟର୍ଟାକୁ ସ୍ପିୟର୍ କେଉଁ ପର୍ଯ୍ୟନ୍ତ ଟ୍ରପୋସ୍ଫିୟର୍ ପର୍ଯ୍ୟନ୍ତ ଆମର ମାଧ୍ୟାକର୍ଷଣ ବଳ 1600 meters ପର୍ଯ୍ୟନ୍ତ ହେଲା ସେ ଟାଣିପାରିବ ତାପରେ ସେ ଟାଣିପାରିବ ନାହିଁ ତମେ ଜଣେ ଗୋଟେ ପଥରଟେ ମାରିଦେଲ 1600 meters ଉପରକୁ ହେଲା ସେ ମହାକାଶକୁ ଉଡ଼ି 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 ପଳେଇବ ମହାକାଶରେ ଉଡ଼ୁଥିବ କୁଆଡ଼େ ଠିକ୍ ଠିକଣା ନାହିଁ ହେଲା ସେମିତି ଯେତେବେଳେ ଧନ୍ୟ ଏଇଠୁ ଏଇ ପର୍ଯ୍ୟନ୍ତ ଯେଉଁ ପାସ୍ କରିବାର ଅଛି ଏଇଟା ହେଉଛି ତା ବର୍ଡ଼ର ହେଲା ଏଇ ବର୍ଡ଼ରଟାକୁ ଧନ୍ୟ ତମେ ପାସ୍ କରିବା ପାଇଁ ଚାହୁଁଛ ହେଲା ତମକୁ ଦରକାର 11 kilometers ପ୍ରତି ସେକେଣ୍ଡ ସ୍ପିଡ଼ ଦରକାର ନହେଲେ ତମେ ଏଇଟା ପାଇ ହେଇକି ଯାଇପାରିବନି ପୃଥିବୀଟାକୁ ତମକୁ ପୁରା ଟାଣିକି ଭିଡ଼ିକି ରଖିବ ହଁ ହଁ ସ୍ୱାଧୀନ ସାହୁ ଓକେ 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 ତମକୁ କହିବି କହିବି ହେଲା ଦେଖ ବୁଝିପାରିଲ ନା ନାହିଁ ହେଲା ତମେ ନିଜେ ଭାବ ଆମର କେତେଟା ସାଟେଲାଇଟ୍ ଜାଣିଛ ପୃଥିବୀରୁ ସବୁ ଦେଶମାନେ କେତେଟା ସାଟେଲାଇଟ୍ ପଠାଇଛନ୍ତି ପୃଥିବୀ ଦେଖ ଏଇଟା ଗ୍ରାଭିଟେସନାଲ ଫୋର୍ସ ଦେଖ ତମେ ଜାଣିପାରୁଥିବ ନ୍ୟୁଟନ୍ସ ସେଉ ଗଛ ତଳକୁ ପଡ଼ିଗଲା ଏଇଟା ତମକୁ ବୁଝୁନି ନା ପୃଥିବୀ ଏଇଟା ହେଲା ପୃଥିବୀର ସାଟେଲାଇଟ୍ ନା ଏତିକି ଯାଇଛି ମାତ୍ର ମାତ୍ର କାହାକୁ ଲାଗିବ ଏତିକି ଦେଖିପାରୁଛ ନା ସମସ୍ତଙ୍କର ଲେୟର୍ ଅଛି ଇଏ ଏଇ ଲେୟର୍ରେ ଉଡ଼ିବ ହେଲା ବୁଝିପାରିଲ ନା ନାହିଁ ଏଇ 5 meters ଧନ ଏଇଟା କହିବ ଜଣେ ଉଡ଼ିବ 1000 kilometers ଭିତରେ ତା ପାଇଁ ସିଏ ତା'ର ସେପାରେଟ୍ ସେ ତା'ର ବୁଲୁଥିବ ଗୋଟେ ତାଙ୍କ ହେଲା ଆଉ ଜଣେ କହିବ 1001 meters ବୁଲିବ ସିଏ ତା'ର ରୋଟେସନ୍ରେ ବୁଲୁଥିବ କେହି କାରିଆକୁ ଆସିବନି ଆସିଲେ ଢୁକିନା ବାଟେ ହେବେ ହେଲା ବୁଝିପାରିବ ତ ଆଉ ସାଟେଲାଇଟ୍ ଦେଖ ଏମିତି ପୃଥିବୀରୁ ଛାଡ଼ିକି ଯାଉନି ଦେଖିପାରୁଛ ନା ଦେଖିପାରୁନ ସାଟେଲାଇଟ୍ଟା ପୃଥିବୀରୁ ଛାଡ଼ିକି ଯାଉଛି ଦେଖିପାରୁଛ ତ ସାଟେଲାଇଟ୍ ପୃଥିବୀ ଛାଡ଼ିକି ଯାଉଛି ହେଲା ବୁଝିପାରିଲ ତ ସାଟେଲାଇଟ୍ଟା ପୃଥିବୀ ଯଦି ଛାଡ଼ିକି ଯାଉଛି କେତେ କିଲୋମିଟର ସ୍ପିଡ଼୍ ଦରକାର 11 kilometers ପ୍ରତି ସେକେଣ୍ଡ ସ୍ପିଡ଼୍ ନହେଲେ ସେ
ତା ଟ୍ରପୋସ୍ଫିୟରରୁ ଛାଡ଼ିକି ଯାଇପାରିବ, ତା ଆଟମସ୍ଫିୟର ଛାଡ଼ିକି ଯାଇପାରିବ ନାହିଁ, ହେଲା ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ କରିଦେବା, ଲାଷ୍ଟ କ୍ୱେଶ୍ଚିନ୍ଟା, ତାପରେ ତମର ଡାଉଟ୍ ରହ, 3 ମିନିଟ୍ର କ୍ଲିୟର କରିବା, ହେଲା? ହଁ ଠିକ୍ ଅଛି, ମୋତେ ଏଇ ଆନ୍ସର୍ଟା ଦିଅ, ଏଇ ଆନ୍ସର୍ଟା ଦିଅ। ଇନ୍ ନ୍ୟୁକ୍ଲିୟର ରିଆକ୍ଟର ହେଭି ୱାଟର କେଉଁଥିପାଇଁ ୟୁଜ୍ କରାଯାଏ? ହେଭି ୱାଟର ମାନେ କୁଲ୍ କରିବା ପାଇଁ, ଥଣ୍ଡା କରିବା ପାଇଁ, ନା ଗୋଟେ ଫୁଏଲ୍ ମାନେ ଜାଳେଣୀ ପାଇଁ, ନା ମଡରେଟର ମାନେ ସ୍ଲୋ କରିବା ପାଇଁ, ନା ଆଟମିକ ମାସର? ଆନ୍ସର୍ ଦିଅ, ଜଲ୍ଦି ଦିଅ, ଆନ୍ସର୍ ଦିଅ, ମୁଁ ବୁଝୁଛ କେମିତି ବୁଝୁଛ। ହେଭି ୱାଟର କେଉଁଥିପାଇଁ? କୁଲାଣ୍ଟ, ଫୁଏଲ୍, ମଡରେଟର, ଆଟମିକ ମାସର, ଜଲ୍ଦି କୁହ, ଜଲ୍ଦି। ନ୍ୟୁକ୍ଲିୟର ରିଆକ୍ଟର ହେଭି ୱାଟର କେଉଁଥିପାଇଁ? କୁଲାଣ୍ଟ, ଫୁଏଲ୍, ମଡରେଟର, ଆଟମିକ ମାସର, ଜଲ୍ଦି ଆନ୍ସର୍ ଦିଅ। ମଡରେଟର, ସମସ୍ତେ ଆନ୍ସର୍ ଦେଲେ ସି, ହେଲା? ହଉ ଠିକ୍ ଅଛି, ଆଜିର ଏଇଟା ଲାଷ୍ଟ ଥିଲା, ଓକେ? ଇକୋନୋମିକ୍ସ କାଲିଠୁ 20-20 ନାଖରେ କୋଶ୍ଚିନ୍ ଡେଲି କରିବା, ଓକେ? ଫାର୍ଷ୍ଟ କୋଟେଶ୍ୱର ମହାନ୍ତ, ସରି ସରି ସରି, ସ୍ୱାଧୀନ ସାହୁ ଜିତିଲେ, ସେ ପଚାରିଥିଲେ ଆର୍ମି GD ଆଉ ଆର୍ମି ନର୍ମାଲ ଆର୍ମିରେ, ଏ ସରି, ଟେରିଟୋରିଆଲ ଆର୍ମି ଆଉ ଆର୍ମିରେ ଫରକ କ'ଣ? ଦେଖ, ଟେରିଟୋରିଆଲ ଆର୍ମି, ଜଷ୍ଟ ତୁମକୁ ଏଇଠି ବୁଝେଇ ଦେଉଛି, ଏଇଠି ବୁଝେଇଦେବି, ହେଇଯିବ, ହେଲା? ଗୋଟେ ସେକେଣ୍ଡ, ହଁ, ଟେରିଟୋରିଆଲ ଆର୍ମି ଇଏ ଆସୁଛି ହୋମ୍ ମିନିଷ୍ଟ୍ରି ଅଣ୍ଡରରେ, ହେଲା? ଅମିତ ଶାହା ଯେଉଁ ନଥିଲା ହୋମ୍ ମିନିଷ୍ଟର, ହେଲା, ଅମିତ ଶାହା ଯିଏ ଥିଲା ତା ଅଣ୍ଡରରେ ଆସୁଛି, ହେଲା? ଆର୍ମି, ନେଭି, ଏୟାରଫୋର୍ସ, ହେଲା, ଆର୍ମି, ନେଭି, ଏୟାରଫୋର୍ସ, ଏମାନେ ସବୁ ଆସୁଛନ୍ତି ଡିଫେନ୍ସ ମିନିଷ୍ଟର, ଯେଉଁ ରାଜନାଥ ସିଂ ଯେଉଁ ବୁଢ଼ା କହୁନଥିଲ, ଡିଫେନ୍ସ ମିନିଷ୍ଟର ଆସୁଛନ୍ତି, ହେଲା? ୟାଙ୍କର ଡିଫରେନ୍ସଟା ମୁଁ ତୁମକୁ କହିଦେଉଛି, ବହୁତ ଗୁଡ଼ାଏ ଡିଫରେନ୍ସ କହିଦେବି, ତୁମକୁ ଜାଣିପାରିବ, ହେଲା? ଏଇମାନେ ହେଉଛନ୍ତି, ହେଲା, ବୁଝିପାର, ଏଇମାନେ ଡ୍ୟୁଟି କରନ୍ତି, ହେଲା? ଏମାନେ ହେଉଛି ଷ୍ଟାଣ୍ଡିଂ, ମାନେ କେବଳ ଷ୍ଟାଣ୍ଡିଂ ଆର୍ମି, ମାନେ ଷ୍ଟୋରେଜ ଧନ୍ୟ। ତୁମେ କହିବ ଯେ ତୋ ପାଖରେ କେତେଟା ପେନ୍ ଅଛି କିରେ, ମୁଁ କହିବି ଗୋଟେ ପେନ୍ ଅଛି, ହେଲା, ବୁଝିପାରିଲ ନା ନାହିଁ? ଆଉ ମୋର 5ଟା ଘରେ ଅଛି, ହେଲା, ହେନ୍ତି। ଏଇ ଟେରିଟୋରିଆଲ ଆର୍ମି ନାହାନ୍ତି, ଏଇମାନେ ହେଉଛନ୍ତି ଘରେ ଅଛନ୍, ବୁଝିପାରିଲ ନା ନାହିଁ? ତମେ କିଛି ବୁଝିପାରିଲ ନା ନାହିଁ ବୋଲେ, ବୁଝିପାର ତ? ପାଖରେ ଡାଉଟ୍ ଅଛି ନା? ଏଇଟା ମୁଁ କାଲି ବୁଝେଇବି, କ'ଣ କହୁଛ? ଟାଇମ୍ ହୋଇଗଲାଣି, ଓକେ? କୌଣସି ପିଲାମାନଙ୍କର ରିପ୍ଲାଏ ଆସୁନି, ସେ ଯେଉଁ ମୁଁ କହୁଛି ସେଇଟା କାଲି ତୁମକୁ ଆସିଲା ମାନେ ଷ୍ଟାର୍ଟିଂରୁ ବୁଝେଇଦେବି, ହେଲା? କିଛି ଡାଉଟ୍ ପିଲା ବି ନାହାନ୍ତି, ଓକେ? ଓକେ, ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। କ୍ଲାସ୍ ପିଲେ ଟିକେ ପ୍ଲିଜ୍ ସେୟାର କରିବ, ଚେଷ୍ଟା କରିବ। କ୍ଲାସ୍ କେମିତି ଲାଗୁଛି? ଟିଏ ସାଲାରି, ଇନ୍ଦ୍ରଜିତ, ହଁ, ଟିଏ ସାଲାରି 25,000-30,000 ଥାଏ, ଓକେ? 25,000-30,000 ଥାଏ। ଆଉ କିଛି ଡାଉଟ୍ ଏମିତି ପଚାରି ଦିଏ ପାଟରୁ କହିଦେଉଛି, ଓକେ? ରତ୍ନାକର ସ୍ୱାଇଁ, ଓକେ ଓକେ। ସନ୍ତୋଷ କୁମାର ପୃଷ୍ଟି, ଗୁଡ୍ ନାଇଟ୍। ତମେ ସବୁବେଳେ କ୍ଲାସ୍ ଏମିତି କରୁଥାଅ, ତମ ଖାଲି ରନିଂଟା ତମର କ୍ଲିୟର ହୋଇଗଲେ ତମ ଘର ଟେଣ୍ଟ ଯିବ। ଗୁଡ୍ ନାଇଟ୍ ଭାଇ, ହଁ, ଗୁଡ୍ ନାଇଟ୍। କିଛି ବି ଡାଉଟ୍, କିଛି ବି ଟିଏ ସାଲାରି ମୁଁ କହିଲି ତମକୁ 25,000-30,000 ଥାଏ। ବହୁତ ଭଲ ସାର୍, ଥ୍ୟାଙ୍କ ୟୁ ରାକେଶ କୁମାର ସ୍ୱାଇଁ ସ୍ୱାଇଁ, ଥ୍ୟାଙ୍କ ୟୁ ରାକେଶ କୁମାର ସ୍ୱାଇଁ। ତମେ ଆର୍ମି GD ପାଇଲେ ପ୍ଲିଜ୍ ଆସିବ ଆମ ଇନଷ୍ଟିଚ୍ୟୁଟ୍କୁ, ହେଲା? ଦେଖୁଛି ଯେତିକି ପିଲା ଆସ, ଆଦିତ୍ୟ, ହେଜା, ଗୁଡ୍ ନାଇଟ୍ ସାର୍, ଗୁଡ୍ ନାଇଟ୍। ଯିଏ ବି ରନିଂ କ୍ଲିୟର କଲ ପ୍ଲିଜ୍ ଆସିବ, ମାନେ ନିଜ ଭାଇ ଭଳିଆ ମୁଁ ଦେଖିବି ସମସ୍ତେ। ଅରୁଣ, ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ। କିଛି ବି ଡାଉଟ୍, କିଛି ବି ଗୋଟେ ଡାଉଟ୍ ପ୍ଲିଜ୍ ପିଲା ଟିକେ ସେୟାର କରିବା ପାଇଁ ଚେଷ୍ଟା କରିବ, ଯାହାକୁ ବି ହେଉଛି, ମାନେ ଯିଏ କ୍ଲାସ୍ କରିବ ତାକୁ ସେୟାର କରିବ, ନା ଯିଏ କରିବନି ତାକୁ କରିବନି। ଥ୍ୟାଙ୍କ ୟୁ ସମସ୍ତଙ୍କୁ, ଥ୍ୟାଙ୍କ ୟୁ। ଅରୁଣ କାଠର ଆସୁଥିଲେ ଆଗରୁ, ଏବେ ଆଉ ଆସୁନାହାନ୍ତି। ଇନ୍ଦ୍ରଜିତ କିଶାନ ସବୁବେଳେ ଆସୁନି ସାର୍, ମୋର ଅଛି, ଠିକ୍ ଅଛି ଭାଇ, ଗୋଟେ ଡାଉଟ୍। ହଁ, ସନ୍ତୋଷ କୁମାର ପୃଷ୍ଟି, ଜଲ୍ଦି ଫୋନ୍ କରିବି ପଚାର, ନହେଲେ ଏବେ ବି ଏମିତି ପଚାରି ଦିଅ। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ। ଟିକେଶ୍ୱର ମହାନ୍ତ, ବହୁତ ବଢ଼ିଆ, କ୍ଲାସ୍ ରେଗୁଲାର କରୁଥା। ସାର୍ ଫୁଲ୍ ମାରେ କେତେ ଏକ୍ଜାମ୍ ଥାଏ? ଫୁଲ୍ ମାର୍କ, ହଁ, ଆଚ୍ଛା ଆଚ୍ଛା, ଫୁଲ୍ ମାର୍କ ଥାଏ। ଦେଖ, 50 କୋଶ୍ଚିନ୍ ଆସେ TA ହଉ କି ଆର୍ମିରେ ହଉ, କିନ୍ତୁ ଗୋଟା କୋଶ୍ଚିନ୍ 2 ମାର୍କ, ହେଲା, ବୁଝିପାରିଲ ନା ନାହିଁ? ଟୋଟାଲି 100 ମାର୍କର କୋଶ୍ଚିନ୍ ଆସେ ଭାଇ। ଆର୍ମି ଯଦି 2020 ହେବନି ଯଦି, ତାହେଲେ ମୁଁ ତ ଆଉ ଆର୍ମି ଦେଇପାରିବି ନା? ନା ନା, ତମେ ତାର 19 ଫର୍ମ ପକେଇଛ ତ, ଲାଷ୍ଟ ଏଜ୍ ବୋଲି କହୁଛ ତ, 21 ହେଇଗଲାଣି ବୋଲି? ନା ନା ନା, ଯେଉଁଟା ଫର୍ମ ପକେଇଛ ସେଇଟା ହିଁ ହେବ, ବୁଝିପାରିଲ ତ? ଯେଉଁମାନେ ଫର୍ମ ପକେଇ ଦେଉଛ ସେଇଟା 2021 ହେଇପାରିବ, ଓକେ? ସନ୍ତୋଷ କୁମାର ପୃଷ୍ଟି, ସମସ୍ତଙ୍କ ଡାଉଟ୍ ବୋଧ କ୍ଲିୟର ହୋଇଗଲା, ଓକେ? ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଜୋସ୍ ଏମିତି ହାଇ ରଖିଥାଅ, ହେଲା, ଭଗବାନ କରିବେ ତୁମମାନଙ୍କର ସମସ୍ତଙ୍କର ହେଇଯାଉ।